की जय। जगत गुरु श्रील प्रभुपाद की जय। गौर प्रेमानंदे। ॐ अज्ञानतिमिरन्धस्य ज्ञानाञ्जनशलाकया चक्षुरुन्मिलितं येनं तस्मै श्रीगुरवे नमः। नम ॐ विष्णुपदाय कृष्णपृष्ठाय भूतले श्रीमते भक्तिवेदान्तस्वामिन्निति नामिने। नमस्ते सारस्वतीदेवे गौरवाणी प्रचारिणे निर्विशेष शून्यवादी पाश्चात्यदेशतारिणे। श्रीचैतन्यमनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकं। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त श्रीराधाकान्त नमोऽस्तु ते। तप्त काञ्चन गौराङ्गी श्रीराधे वृन्दावनेश्वरी वृषभानुसुते देवी प्रणमामि हरिप्रिये। वञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदन्याय कृष्णप्रेमप्रदायते कृष्णाय कृष्णचैतन्यनाम्ने गौरत्विषे नमो नमः। जय श्रीकृष्ण चैतन्य प्रभो नित्यानंद श्री अद्वैत गदाधर श्रीवासादि श्री गौर भक्तवृंद। हरे कृष्णा कृष्ण कृष्ण हरे हरे, हरे राम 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 हरे हरे। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। कृष्ण त्वदीयपदपङ्कजपञ्जरविभूतम् अद्वैवतु विशतु मे मानसराजहंस। प्राणप्रयाणसमये कफवातपित्ते कण्ठावरोधनविधौ स्मरणं कुतस्ते। ସର୍ବପ୍ରଥମେ ମୁଁ କ୍ଷମା ପ୍ରାର୍ଥନା ମାଗୁଛି ଯେଉଁମାନେ ମୁକୁନ୍ଦମାଳା ସ୍ତୋତ୍ର ପାଠ ଶ୍ରବଣ କରୁଛନ୍ତି। ବିଶେଷ କରି ମୋର ଗୋଟେ ବହୁତ ଅଭିଳାଷ ଥିଲା ଯେ ଆମମାନେ ଏଇ ବିଭିନ୍ନ ପ୍ରକାର ଭକ୍ତମାନଙ୍କ ଚରିତ୍ର ଶ୍ରବଣ କରୁଛେ, ତେବେ ଏଇ ଆଲବରମାନଙ୍କର ଭଗବାନଙ୍କର ଏଇ ଶୁଦ୍ଧ ଭକ୍ତମାନଙ୍କର ଚରିତ୍ର ଧାରାବାହିକ ଭାବରେ ପ୍ରସ୍ତୁତ କରିବା ପାଇଁ। ତେବେ ମୁଁ ପ୍ରଥମ ଦିନ ଏଇ ମୁକୁନ୍ଦମାଳା ସ୍ତୋତ୍ର ପ୍ରାରମ୍ଭରେ ଆମେ ମହାରାଜ କୁଳଶେଖର ଆଲବାରଙ୍କର ଚରିତ୍ର ଶ୍ରବଣ କରୁଥିଲେ ଏବଂ ଏଇଭଳି ଅନ୍ୟ ଆଲବରମାନଙ୍କ ଚରିତ୍ର ପ୍ରସଙ୍ଗରେ ମୁଁ ଏଇ ମୁକୁନ୍ଦମାଳା ସ୍ତୋତ୍ରର ପ୍ରଥମ ଶ୍ଲୋକ ସହିତ ସାମଞ୍ଜସ୍ୟ ଅନ୍ୟ ଏକ ଶ୍ଲୋକ ମଧ୍ୟ ପ୍ରସ୍ତୁତ ହେଉଥିଲି। ତେଣୁ ସେଇ ଭାବଟି ମୋ ମନ ଭିତରେ ରହିଥିଲା। ମୁଁ କାଲି ଯେତେବେଳେ ମୁଁ ଆସିକି ଏଇ ଶ୍ଲୋକକୁ ମୁଁ କହିଲି, ସେତେବେଳେ ଅନ୍ୟ ଏକ ଶ୍ଲୋକର ଭାବକୁ ହିଁ ଏଠି କହିଛି। ଏବଂ କାଲି ରାତିରେ କ୍ଲାସ୍ ସରିଲା ପରେ ଯେତେବେଳେ ମୁଁ ନିଜ କ୍ଲାସ୍ ନିଜେ ଶୁଣିଲି ଏବଂ ମୁଁ ଜାଣିପାରିଲି ଯେ ମୁଁ ଅର୍ଥ ଶ୍ଲୋକର ଭୁଲ କରିଦେଇଛି। ତେଣୁ ଆଜି ସେଇ ପ୍ରଥମ ଶ୍ଲୋକର ଅର୍ଥକୁ ଆଉ ଥରେ ଆମେମାନେ ଆସ୍ୱାଦନ କରିବା। ଆସନ୍ତୁ ଉଚ୍ଚାରଣ କରିବା ଶ୍ଲୋକକୁ। ଶ୍ରୀବଲ୍ଲଭେତି ବରଦେତି ଦୟାପରେତି ଶ୍ରୀବଲ୍ଲଭେତି ବରଦେତି ଦୟାପରେତି भक्तप्रियेति भवलुण्ठन कोविदेति भक्तप्रियेति भवलुण्ठन कोविदेति नाथेति नागशयनेति जगत्निवासेति नाथेति नागशयनेति जगत्निवासेति आलापिनं प्रतिदिनं कुरु मे मुकुन्द आलापिनं प्रतिदिनं कुरु मे मुकुन्द। ଶ୍ରୀବଲ୍ଲଭେତି ବରଦେତି ଦୟାପରେତି ଭକ୍ତ ପ୍ରିୟେତି ଭବଲୁଣ୍ଠନ କୋବିଦେତି ନାଥେତି ନାଗଶୟନେତି ଜଗତ୍ନିବାସେତି आलापिनं प्रतिदिनं कुरु मे मुकुन्द। ବହୁତ ସୁନ୍ଦର ମହାରାଜ କୁଳଶେଖର ଏଇ ସ୍ତୁତିଟି ଆରମ୍ଭ କରୁଛନ୍ତି ମୁକୁନ୍ଦମାଳା ସ୍ତୋତ୍ରରେ। ଏବଂ ଗତକାଲି ଆମେମାନେ ଶ୍ରବଣ କରୁଥିଲେ ଯେ କିଭଳି ମହାରାଜ କୁଳଶେଖରଙ୍କର ଭଗବାନଙ୍କ ଚରିତ୍ର ଶ୍ରବଣରେ ଆସକ୍ତ ଥିଲା, ଆସକ୍ତି ଥିଲା। ଆମେମାନେ ଚର୍ଚ୍ଚା କରୁଥିଲେ ଯେ ଏମିତି ନୁହେଁ ଯେ ମହାରାଜ କୁଳଶେଖର ରାମଚରିତ୍ର ଜାଣିନାହାନ୍ତି। ଶ୍ରବଣ କରିଛନ୍ତି, କିନ୍ତୁ ଆଗରୁ ବହୁବାର ଶ୍ରବଣ କରିଛନ୍ତି, କିନ୍ତୁ ଶ୍ରବଣ କରିବା ସମୟରେ ଏତେ ତାଙ୍କର ଭଗବାନଙ୍କ ପ୍ରତି ଆସକ୍ତି ଆଉ ଏତେ ଉତ୍କଣ୍ଠା ଭାବ ରହିଛି ଏବଂ ସେ କଥାରେ ବୁଡ଼ିକି ଭଗବାନଙ୍କ ଭକ୍ତରେ ଏଇଭଳି ବୁଡ଼ି ଯାଇଥିଲେ ଭଗବାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ହେଇଯାଉଛନ୍ତି। ତେଣୁ କେତେ ସୁନ୍ଦର ମହାରାଜ କୁଳଶେଖର ତାଙ୍କର ଅନ୍ତଃକରଣକୁ ପ୍ରସ୍ତୁତ କରିଛନ୍ତି। ବହୁତ ସୁନ୍ଦର ମହାରାଜ କୁଳଶେଖରଙ୍କର ଜୀବନରେ ଦୁଇଟି ଶିକ୍ଷା ପ୍ରଭୁପାଦଙ୍କର ଭାବାର୍ଥରେ ଯେମାନେ ଶୁଣିବା। ତେଣୁ ସିଏ ପ୍ରଥମେ ଭଗବାନଙ୍କର ଏଠି ସିଏ କହୁଛନ୍ତି, ଗତକାଲି ମୁଁ ଆଳାପିନମ ଶବ୍ଦର ଅର୍ଥ ଭୁଲ କରିଦେଇଥିଲି। ଏଠି ସେ କହୁଛନ୍ତି ପ୍ରଭୁ ମୁଁ ଆପଣଙ୍କର ଏଇ ନାଁ ଗୁଡ଼ିକ ନିତ୍ୟ କ'ଣ କରିବି, ନିତ୍ୟ ମୋ ଜିହ୍ୱାରେ ଉଚ୍ଚାରଣ କରିପାରିବି, ଏଇଟା ମୋତେ ଆପଣ କୃପା କରନ୍ତୁ। ଆଲାପିନମ ପ୍ରତିଦିନମ କୁରୁମେମ କୁରୁମାମ ମୁକୁନ୍ଦ, ମୁଁ ପ୍ରତ୍ୟେକ ଦିନ ଉଚ୍ଚାରଣ କରିବି ନାମ ଗୁଡ଼ିକ ଭଗବାନ ଆପଣଙ୍କର, ମୋତେ ଆପଣ ଦୟା କରନ୍ତୁ। ନାମରୁ ହିଁ ଏଇ ସ୍ତୁତି ଆରମ୍ଭ କରୁଛନ୍ତି। ତେଣୁ ସମ୍ପୂର୍ଣ୍ଣ ଯେଉଁ ଶ୍ରୀମଦ୍ ଭାଗବତମ ରହିଛି, ଭାଗବତମରେ କେତେ ଶ୍ଲୋକ ରହିଛନ୍ତି? 18,000 ଶ୍ଲୋକ ରହିଛି। ଏଇ 18,000 ଶ୍ଲୋକର ସାରକୁ କୁଳଶେଖର ଆଲବାର 53ଟି ଶ୍ଲୋକ, 53 ନମ୍ବର ଶ୍ଲୋକ ତ ମାହାତ୍ମ୍ୟ ରହିଛି, 52ଟି ଶ୍ଲୋକରେ ପ୍ରତିପାଦନ କରିଛି। 18,000 ଶ୍ଲୋକର ନିର୍ଯାସକୁ 52ଟି ଶ୍ଲୋକରେ ପ୍ରତିପାଦନ କରି ଏବଂ ପ୍ରଥମ ଶ୍ଲୋକରେ କହୁଛନ୍ତି ଶ୍ରୀ ବଲ୍ଲଭେତି। ପ୍ରଭୁପାଦ କହୁଛନ୍ତି ଯିଏ ଲକ୍ଷ୍ମୀ ଦେବୀଙ୍କର, ଲକ୍ଷ୍ମୀ ଦେବୀ ଯାହାଙ୍କର ଅତ୍ୟନ୍ତ ପ୍ରିୟ। ହଁ, ତେଣୁ ଏଠି ପ୍ରଥମେ କୁଳଶେଖର ଆଲବାର ଜଣେ ଅତ୍ୟନ୍ତ ଭଗବାନଙ୍କର ପ୍ରିୟ ଭକ୍ତ ହିସାବରେ ସେ ଭକ୍ତଙ୍କର ହିଁ ପ୍ରଥମେ ସ୍ତୁତି କରୁଛନ୍ତି। କାରଣ ଭଗବାନଙ୍କ ଆଗରେ ଯେତେବେଳେ ତାଙ୍କର ଭକ୍ତମାନଙ୍କର ଗୁଣଗାନ କରାଯାଏ, ଭଗବାନ ସେତେବେଳେ ଅତ୍ୟନ୍ତ ପ୍ରସନ୍ନ ହେଇଯାନ୍ତି। ହଁ, ତେଣୁ କୁଳଶେଖର ଏଠି କହୁଛନ୍ତି ଯେ ବାସ୍ତବରେ ଆପଣଙ୍କ ଭକ୍ତମାନଙ୍କ ଭିତରେ ଶ୍ରୀଦେବୀ, ହଁ, ବା ଲକ୍ଷ୍ମୀ ଦେବୀ ହେଉଛନ୍ତି ଆପଣଙ୍କର ଅତି ପ୍ରିୟ, ବା ଆପଣ ସବୁବେଳେ ତାଙ୍କର ବଶରେ ରୁହନ୍ତି। ତେଣୁ ଏଇଟା କହିଲା ବେଳେ କ'ଣ କୁହନ୍ତି, ପ୍ରଭୁପାଦ ଲେଖୁଛନ୍ତି ଭାବାର୍ଥରେ ଯେ ମହାରାଜ କୁଳଶେଖର ଅତ୍ୟନ୍ତ ହର୍ଷିତ ହେଇଯାଉଛନ୍ତି। ହଁ, ପ୍ରଭୁପାଦଙ୍କର ଏଇ ଏକାଦଶୀରେ ଆମେ କ୍ଲାସ୍ ଶୁଣୁଥିଲେ। ପ୍ରଭୁପାଦ କହୁଛନ୍ତି ଯେ ଆମ ଜୀବନର ଲକ୍ଷ୍ୟ ହେଉଛନ୍ତି ହରେ କୃଷ୍ଣ, ରାଧାକୃଷ୍ଣଙ୍କୁ ଖୁସି କରିବା ପାଇଁ ଆମେ ଆମର ଜୀବନ ଏଇ ଆଧ୍ୟାତ୍ମିକ ଜୀବନରେ ବ୍ରତୀ ହେଇଛେ। ତେଣୁ ଏଠି ପ୍ରଥମେ କୁଳଶେଖର ଆଲବାର କହୁଛନ୍ତି ଯେ ବାସ୍ତବରେ ଯେତେବେଳେ ସେ ଶ୍ରୀ ବଲ୍ଲଭୀତି କହୁଛନ୍ତି, ପ୍ରଭୁପାଦ କହୁଛନ୍ତି କ'ଣ ନା ଶ୍ରୀ ବଲ୍ଲଭ ଏତିକି ଉଚ୍ଚାରଣ କଲାବେଳେ ତାଙ୍କ ଅନ୍ତର କ'ଣ ହେଉଛି, ଆହ୍ଲାଦ ପ୍ରକଟ ହେଇଯାଉଛି। ହଁ, ଆଉ ପ୍ରଭୁପାଦ କହୁଛନ୍ତି ଏଇଟା ହେଉଛି ଭକ୍ତିର ବାଇ ପ୍ରଡକ୍ଟ। ଭକ୍ତି କରିବା ମାତ୍ରେ ଭକ୍ତ ହୃଦୟରେ ଏଇସବୁ ଲକ୍ଷଣ ଗୁଡ଼ିକ ଆସିବା ଦରକାର। ଯେମିତି ଗୋଟିଏ ନୀତି ଶ୍ଲୋକରେ ଗୋଟେ ଶ୍ଲୋକ ଅଛି, ଅତି ପରିଚୟାତ୍ ଅବଜ୍ଞା। ହଁ, ଯେତେବେଳେ ଅତି ପରିଚୟ ହେଇଯାଏ ବ୍ୟକ୍ତି କ'ଣ ହୁଏ ନା ତାର ସେ ଅବଜ୍ଞା କରେ। ହଁ, ତେଣୁ ଆମେମାନେ ଦେଖିବା ଯେ ଯେତେବେଳେ ଆମେମାନେ ନୂତନ କରିକି ଆସୁ ଆଧ୍ୟାତ୍ମିକ ଜୀବନ, ଆମେ ବହୁତ ଗମ୍ଭୀର ହେଇକି ଥାଉ। ଆମେ ସମସ୍ତଙ୍କୁ ବହୁତ ଶ୍ରଦ୍ଧାର ସହିତ ପ୍ରଣାମ କରୁ, ଭଗବାନଙ୍କୁ, ଭକ୍ତମାନଙ୍କୁ ବହୁତ ସୁନ୍ଦର ଭାବରେ ଜପ କରିବା ପାଇଁ ପ୍ରୟାସ କରୁ ବା ବହୁତ ସୁନ୍ଦର ଭଗବାନଙ୍କୁ ପ୍ରଣାମ କରୁ। କିନ୍ତୁ ଧୀରେ ଧୀରେ ଯେତେବେଳେ ଆକ୍ୱେଣ୍ଟେଡ଼ ହେଇଯାଏ ସେତେବେଳେ କ'ଣ ହଉ, ଅଷ୍ଟାଙ୍ଗଟା ପଞ୍ଚାଙ୍ଗ ହେଇଯିବ। ଆଉ ପଞ୍ଚାଙ୍ଗଟା ବି ଲାଷ୍ଟକୁ ଥରେ ଥରେ ମନ୍ଦିରରେ ପଶୁଛେ ଆଉ ପ୍ରଣାମ ବି କରୁନୁ। ଥରେ ଶ୍ରୀଲ ପ୍ରଭୁପାଦ ଯେତେବେଳେ ଲାଷ୍ଟ ସମୟରେ, ଶେଷ ସମୟରେ ବୃନ୍ଦାବନରେ ଥିଲେ, ତ ଭବାନନ୍ଦ ସ୍ୱାମୀ ମହାରାଜ ତାଙ୍କର ଶରୀର ବହୁତ ବଡ଼ ଥିଲା। ତେଣୁ ସେ ପ୍ରଭୁପାଦ ଥରେ 2-3 ଥର, ତୃତୀୟ ଥର ପଶିଲେ, ଗୋଟେ ଦିନ ଭିତରେ ତୃତୀୟ ଥର ଯେତେବେଳେ ପଶିଲେ, ସେ ପ୍ରଭୁପାଦଙ୍କୁ ପଚାରିଲେ, ପ୍ରଭୁପାଦ, ଜଣେ ଶିଷ୍ୟ ଆଧ୍ୟାତ୍ମିକ ଗୁରୁଙ୍କୁ ଦିନକୁ କେତେ ଥର ପ୍ରଣାମ କରିବା ଦରକାର? ପ୍ରଭୁପାଦ କହିଲେ, ଯେତେ ଥର ସେ ଗୁରୁଙ୍କୁ ଦେଖିବେ ସେତେ ଥର ପ୍ରଣାମ କରିବା ଦରକାର। ଭାବିଲେ କେତେ କଷ୍ଟ, ମାନେ ଯେତେ ଥର ପଶିବ ସେତେ ଥର ପ୍ରଣାମ କରିବା ଦରକାର। କାହିଁକି? ପ୍ରଭୁପାଦ କହୁଛନ୍ତି ଯେ ଆମେ ହେଉଛେ, ଆମ ମନରେ ଏତେ ଅହଙ୍କାର ରହିଛି ଯେ ଆମେ ଭୋଗ କରିବା ଦରକାର। ଆମର ଭୋଗବୃତ୍ତି ଯୋଗୁଁ ଆମେ ଜଗତକୁ ଆସିଛେ। ଆଉ ଯେତେବେଳେ ଆମେ ଆଧ୍ୟାତ୍ମିକ ଗୁରୁଙ୍କୁ ପ୍ରଣାମ କରିବା, ସେତେବେଳେ ଆମର କ'ଣ ହେବ ନା ଆମେ ଭୋଗବୃତ୍ତିରୁ ମୁକ୍ତ ହେଇପାରିବା। ତେଣୁ ଯେତେ ଥର ଗୁରୁଙ୍କୁ ଦେଖିବା ସେତେ ଥର ପ୍ରଣାମ କରିବା ଦରକାର। ତେଣୁ ବାରମ୍ବାର ମୁଁ ଏଇ ଯେଉଁ ଜିନିଷ ଗୁଡ଼ିକ ଆମେ ମନେ ରଖିବା ଦରକାର। ତେଣୁ ଶ୍ରୀ ବଲ୍ଲଭେତି କହିବା ମାତ୍ରେ ହିଁ କ'ଣ ହେଉଛି ନା ତାଙ୍କ ହୃଦୟରେ ବହୁତ ହର୍ଷିତ ହେଇଯାଉଛନ୍ତି କୁଲଶେଖର ଆଲୱାର ଏବଂ ସେ କହୁଛନ୍ତି ଯେ ଏଇଟା କେବଳ ମୁଁ ହେବି ତାହା ନୁହେଁ, ଯିଏ ଭଗବାନଙ୍କର ଗୁଣ କୀର୍ତ୍ତନ ଶ୍ରବଣ କରିବ, ଯିଏ ଭଗବାନଙ୍କର ଗୁଣ କୀର୍ତ୍ତନ କରିବ, ଏ ଦୁଇ ଜଣଙ୍କ ଅନ୍ତରରେ କ'ଣ ହେବ ନା ଏଇଭଳି ଆହ୍ଲାଦ ପ୍ରକଟ ହେବ। ତେଣୁ ଏଠି ସେ କହୁଛନ୍ତି ଯେ ବର୍ତ୍ତମାନ ଯୁଗରେ ଲୋକମାନେ କ'ଣ ନା ସମସ୍ତେ କଳହ ଆଉ ଦ୍ୱନ୍ଦ୍ୱ, this the age of quarrel। ତେଣୁ ସେଇ ସମସ୍ତେ ପ୍ରାୟ କ'ଣ ନା କଳହରେ ବ୍ୟସ୍ତ ରହିଛନ୍ତି, ଅନ୍ୟର ନିନ୍ଦା କରିବାରେ ବ୍ୟସ୍ତ ଅଛନ୍ତି। କିନ୍ତୁ ମା କୁଳଶେଖର ଆଲୱାର କହୁଛନ୍ତି ଯେ ଜଗତରେ କେବଳ ଜଣେ ଜୀବନରେ ସିଦ୍ଧି ପାଇପାରିବ ଭଗବାନଙ୍କର ଗୁଣ କୀର୍ତ୍ତନ ଶ୍ରବଣ କରିବା ଫଳରେ। ଜୀବନରେ ଯାହା କିଛି ପରିପୂର୍ଣ୍ଣତା ପାଇବ, ସେ ଭଗବାନଙ୍କର ଗୁଣ କୀର୍ତ୍ତନ ଶ୍ରବଣ ଫଳରେ ପାଇପାରିବ। ଆଉ ରାଜା ହେଇକି ସେ ଏଇ କଥା କହୁଛନ୍ତି। ତେଣୁ ତାପରେ ସେ କହୁଛନ୍ତି ବରଦେତି, ଦ୍ୱିତୀୟ ଶବ୍ଦରେ ବରଦେତି କହୁଛନ୍ତି। ବରଦେତି ଶବ୍ଦରେ କହୁଛନ୍ତି, ପ୍ରଭୁପାଦ ଲେଖୁଛନ୍ତି ଯେ ଯେମିତି ବେଳେବେଳେ ଆମେ ଦେଖିବା ଯେ ଯଦି ଏଇ ଜିନିଷଟା ଏତେ ସତ୍ୟ ହେଇଥାନ୍ତା ଯେ ମହାରାଜ କୁଳଶେଖର କହୁଛନ୍ତି ଯେ ଭଗବାନଙ୍କର ଗୁଣ କୀର୍ତ୍ତନ ଶୁଣିଲେ ଜୀବନରେ ଜଣେ ପରିପୂର୍ଣ୍ଣତା ଲାଭ କରିବେ, ତ ସମସ୍ତେ ଶୁଣୁନାହାନ୍ତି ବା ସମସ୍ତଙ୍କୁ ଏଇଟା ଭଲ ଲାଗୁନି। ଯଦି ସମସ୍ତଙ୍କୁ ଭଲ ଲାଗନ୍ତା, ତାହେଲେ ସମସ୍ତେ ଶୁଣନ୍ତେ। ଶୁଣୁନାହାନ୍ତି କାହିଁକି? ପ୍ରଭୁପାଦ କୁହନ୍ତି, ଯେଉଁମାନଙ୍କୁ ଯେତେବେଳେ ରୋଗ ହେଇଯାଇଥାଏ, ସେତେବେଳେ ସେମାନେ କ'ଣ ନା ଖାଦ୍ୟର ପ୍ରକୃତ ସ୍ୱାଦଟା ପାଇପାରନ୍ତିନି। ସେମିତି କଳିଯୁଗରେ କ'ଣ ନା ଅନେକ ଲୋକଙ୍କୁ କ'ଣ ହେଇଛି ନା ବର୍ତ୍ତମାନ ସମସ୍ତେ ବ୍ୟାଧିଗ୍ରସ୍ତ। ସେଥିପାଇଁ ସେମାନେ ଭଗବାନଙ୍କର କଥାରୁ ଆସ୍ୱାଦନ କରିପାରୁନାହାନ୍ତି। ଏବଂ ପ୍ରଭୁପାଦ ବାରମ୍ବାର ଏହି ଉଦାହରଣଟା ଦିଅନ୍ତି ଏବଂ ଶାସ୍ତ୍ରରେ ଚାଣକ୍ୟ ପଣ୍ଡିତ ମଧ୍ୟ ଏହାକୁ ବାରମ୍ବାର କହିଛନ୍ତି ଯେ ଯେତେବେଳେ ବ୍ୟକ୍ତିକୁ ଜଣ୍ଡିସ୍ ହେଇଯାଏ, ସେ ମିଶ୍ରିର ସ୍ୱାଦକୁ ଜାଣିପାରେନି। କିନ୍ତୁ ତାର ଟ୍ରିଟମେଣ୍ଟଟା ହେଉଛି କେବଳ ମିଶ୍ରି। ମିଶ୍ରି ଖାଇବା ଦ୍ୱାରା କ'ଣ ହୁଏ ନା ରୋଗଟା କ'ଣ ହୁଏ, ଧୀରେ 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 କମିବାକୁ ଲାଗେ। ସେମିତି ଯଦି ଆମର ସ୍ପୃହା ଆସୁନି ଭଗବତ କଥା ଶୁଣିବାରେ, ଆମକୁ ବାରମ୍ବାର ହିଁ କଥା ଶୁଣିବାକୁ ପଡ଼ିବ। ଆଉ ଶୁଣିଲେ କ'ଣ ହେବ ନା ଧୀରେ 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 ଭଗବାନ କୃପା କରିକି କ'ଣ କରିବେ ନା ଆମକୁ କେଉଁ ଦିନ ଗୋଟେ ଏମିତି ସମୟ ଆସିବ ଯେଉଁଦିନ ଆମକୁ ଏ ଜିନିଷଟା ବୁଝା ପଡ଼ିବ। ଏବଂ ଶେଷରେ ସେ କହୁଛନ୍ତି, ପ୍ରଭୁପାଦ ଲେଖୁଛନ୍ତି ଯେ ଠିକ୍ ସେଇଭଳି ଭାବରେ ଆମେ ଏଇ ଭୌତିକ ଜଗତରେ, ଏଇ ଭୌତିକ ଚେତନାରେ ଏତେ ଦୂର ଗ୍ରସ୍ତ ହେଇଯାଇଛେ ଯେ ବାସ୍ତବରେ ଆଧ୍ୟାତ୍ମିକ ଜୀବନର ସୁଖଟାକୁ ଆମେ ବୁଝିପାରୁନୁ। ହଁ, କିନ୍ତୁ ଏଇଥିରେ ହିଁ ସୁଖ ଅଛି। ମହାରାଜ ପରୀକ୍ଷିତ ସେଇ କଥା କହୁଛନ୍ତି, କୁଳଶେଖର ଆଲବାର କହୁଛନ୍ତି ସେଇ କଥା ଏବଂ ମହାରାଜ ଅମ୍ବରୀଶ ସେଇ କଥା କହୁଛନ୍ତି। ଭଗବାନଙ୍କର ଗୁଣଗାନରେ ବହୁତ ସୁଖ ଅଛି। ସେଥିଲାଗି ସେମାନେ ସସାଗର ପୃଥିବୀର ରାଜତ୍ୱ ଛାଡ଼ିକି ଭଗବାନଙ୍କର ଗୁଣଗାନ ଶୁଣୁଛନ୍ତି। ଏବଂ ତାପରେ କହୁଛନ୍ତି, ପ୍ରଭୁପାଦ ଲେଖୁଛନ୍ତି ଯେ ବାସ୍ତବରେ ଭଗବାନ କ'ଣ କରନ୍ତି ନା ବରଦେତି, ଭଗବାନ ବର ଦେବାରେ ଅତ୍ୟନ୍ତ ମାନେ ଦକ୍ଷ। ଏବଂ ଭଗବାନ ଯେତେବେଳେ ବି ପ୍ରକଟ ହୁଅନ୍ତି, କ'ଣ କରନ୍ତି? ତାଙ୍କର ଭକ୍ତମାନଙ୍କୁ ଗୋଟିଏ କଥା କୁହନ୍ତି, ତୁମେ ମୋତେ ବର ମାଗ। ଯେମିତି ପ୍ରହ୍ଲାଦ ମହାରାଜଙ୍କୁ କହିଛନ୍ତି। ହଁ, ପ୍ରହ୍ଲାଦ ମହାରାଜ କହୁଛନ୍ତି ଯେ ପ୍ରହ୍ଲାଦ, ତୁମେ ଦେଖ, ମୁଁ ଯେତେବେଳେ ପ୍ରକଟ ହୁଏ ମୋର ଦର୍ଶନ କେବେ ବିଫଳ ଯାଏନି। ମୁଁ ଆସିଛି ମାନେ କିଛି ନା କିଛି ଜିନିଷ ଦେବି, ତେଣୁ ତୁମେ କିଛି ବର ମାଗ। ପ୍ରହ୍ଲାଦ ହସୁଛନ୍ତି, କିନ୍ତୁ ପ୍ରଭୁ, ଆପଣ ମୋତେ ପୁଣି ଠକି ଦେବାକୁ ଚାହୁଁଛନ୍ତି। ଆଉ ମୁଁ ସେମିତିଆ ଲୋକ ନୁହେଁ ଯେ ଆପଣଙ୍କଠୁ କିଛି ତୁଚ୍ଛ ବସ୍ତୁ ମାଗିବି। ମୋର କିଛି ଦରକାର ନାହିଁ, ଆପଣ ତ ମୋ ଆଗରେ ଛିଡ଼ା ହେଇଛନ୍ତି। ଆଉ ଏଇ କଥାଟା ବହୁତ ବହୁତ ଅନୁତାପ କରିଛନ୍ତି କିଏ ନା ଧ୍ରୁବ ମହାରାଜ। ଧ୍ରୁବ ମହାରାଜ ଯେଉଁ ସଂକଳ୍ପ କରିକି ଆସିଥିଲେ ଏବଂ ଯେତେବେଳେ ସେ ଭଗବାନଙ୍କୁ ଦର୍ଶନ କରିଛନ୍ତି ଏବଂ ସେ କହୁଛନ୍ତି, ଯୋ ଅନ୍ତଃ ପ୍ରବିଶ୍ୟ ମମ ବାଚ ଇମାಂ ପ୍ରସୁପ୍ତାಂ, ଯିଏ ମୋ ହୃଦୟ ଭିତରେ ପ୍ରବେଶ କରିକି। କାରଣ ଧ୍ରୁବ ମହାରାଜ ଯେତେବେଳେ ପ୍ରଥମେ ଭଗବାନଙ୍କୁ ଦେଖୁଛନ୍ତି, ସେ ଭଗବାନଙ୍କୁ କିଛି କହିବାକୁ ଚାହୁଁଛନ୍ତି, କିନ୍ତୁ ଏତେ ଛୋଟ ଅବସ୍ଥାରେ ଅଛନ୍ତି, ଭଗବାନଙ୍କୁ କ'ଣ ସମ୍ବୋଧନ କରାଯିବ ସେ ଜାଣିପାରୁନାହାନ୍ତି। ତେଣୁ ଭଗବାନ ଦେଖୁଛନ୍ତି ଯେ ଧ୍ରୁବ କିଛି କହିବାକୁ ଚାହୁଁଛି। ତେଣୁ ଭଗବାନ ତାଙ୍କ ମୁଖରୁ ତାଙ୍କ ନିଜ ସ୍ତୁତି ଶୁଣିବା ପାଇଁ କ'ଣ କରୁଛନ୍ତି? ନିଜର ଶଙ୍ଖକୁ ସ୍ପର୍ଶ କରୁଛନ୍ତି। ଏବଂ ଶଙ୍ଖ ସ୍ପର୍ଶ କଲା ପରେ ହିଁ ଭଗବାନଙ୍କ କୃପାରୁ ଧ୍ରୁବ ମହାରାଜ କହୁଛନ୍ତି ଯେ ଯିଏ ମୋ ହୃଦୟ ଭିତରେ ବର୍ତ୍ତମାନ ପ୍ରବେଶ କରିକି ମୋତେ କୁହଉଛନ୍ତି, ପ୍ରାଣାନ ନମାନ ପ୍ରାଣାନ ନମାମି ଭଗବତ ପୁରୁଷାୟ ତୁଭ୍ୟମ, ମୁଁ ସେଇ ପ୍ରଭୁଙ୍କୁ ପ୍ରଣାମ କରୁଛି। ଏତିକି ସ୍ତୁତି ବହୁତ ସୁନ୍ଦର, 12ଟି ସ୍ତୁତି କରିଛନ୍ତି ଧ୍ରୁବ ମହାରାଜ। କିନ୍ତୁ ଭଗବାନ ଯେତେବେଳେ ପ୍ରଥମେ କହିବେ, ଶ୍ରୀ ଭଗବାନ ମହାରାଜ, ଭଗବାନ କହିବେ, ଧ୍ରୁବ, ତୁମେ ବର ମାଗ। କାରଣ ତୁମେ ସେଇ ଉଦ୍ଦେଶ୍ୟ ନେଇକି ଆସିଛ ନା। ଆମ ଭିତରେ କ'ଣ ଅଛି ଭଗବାନ ପୁରା ଭଲ ଭାବରେ ଜାଣନ୍ତି। ତେଣୁ ଭଗବାନ ଯେତେବେଳେ ଦେଖା, ସେ କହେ ତୁମର ପ୍ରଥମେ ସେ ପ୍ରଥମ ଇଚ୍ଛାଟାକୁ ପୂର୍ଣ୍ଣ କରିବେ। ସେଥିଲାଗି ଆମେ ଯେତେବେଳେ ଆଧ୍ୟାତ୍ମିକ ଜୀବନକୁ ଆସନ୍ତି, କ'ଣ ହୁଅନ୍ତି ନା, ଦୀକ୍ଷା ପୂର୍ବରୁ ଯେଉଁ ଆମେ ପ୍ରାକ୍ଟିସ୍ କରୁଛେ, ସେତେବେଳେ ଆମେ କ'ଣ କରୁଛେ ନା, ଆମର ଚେତନାଟାକୁ ଶୁଦ୍ଧିକରଣ କରୁଛେ ସେବା ମାଧ୍ୟମରେ, ଯେଉଁଟା ଗତକାଲି ଆମେ ଆଲୋଚନା କରୁଛୁ। ଆମେ ସେବା କରିସାରିଲା ପରେ, ଯେମିତି ଆମେ ପ୍ରତ୍ୟେକ ଦିନ ସେବା କରୁଛେ କିଛି ନା କିଛି ଭଗବାନଙ୍କର ସେବା କରିସାରିଲା ପରେ ଭଗବାନଙ୍କୁ ଏଇଟା ପ୍ରାର୍ଥନା କରିବା ଦରକାର, ହଁ, ଯେ ବାସ୍ତବରେ ଆଧ୍ୟାତ୍ମିକ ଜୀବନରେ ବା ଯେକୌଣସି କାର୍ଯ୍ୟରେ କାର୍ଯ୍ୟ ପ୍ରାରମ୍ଭରୁ ଭଗବାନଙ୍କୁ ପ୍ରଣାମ କରାଯାଏ। ହଁ, କିନ୍ତୁ ଯେଉଁମାନେ ସ୍ୱାର୍ଥବାଦୀ ଲୋକ, ସେମାନେ କ'ଣ ନା, କାର୍ଯ୍ୟ ସରିଗଲା ପରେ ଭଗବାନଙ୍କୁ ଭୁଲି ଯାଆନ୍ତି। କିନ୍ତୁ ଭକ୍ତ କ'ଣ କରେ? ଶେଷରେ ବି ଭଗବାନଙ୍କୁ ପ୍ରଣାମ କରେ। ହଁ, ସେଥିଲାଗି ଦେଖୁଛନ୍ତି, ଆମର ଯେତେବେଳେ ଭଗବତ ଅର୍ଚ୍ଚନା ବିଧି ହେଉଛି, ଆମେ ଆସି ପ୍ରଥମେ ଗୁରୁଙ୍କୁ ପ୍ରଣାମ କରୁଛେ, ଭଗବାନଙ୍କର ପରିକାର ପ୍ରଣାମ କରୁଛେ। ଶେଷରେ ଆମେ କ'ଣ କରୁଛେ ନା, ପୁଷ୍ପାଞ୍ଜଳି ଦେଇକି ଆମେ ବିଜ୍ଞପ୍ତି ପଞ୍ଚମ, ବିଜ୍ଞପ୍ତି ପଞ୍ଚକ ଆମେ ନିବେଦନ କରୁଛେ, ପାଦ୍ୟ ପଞ୍ଚକ ନିବେଦନ କରୁଛେ। ହେ ପ୍ରଭୁ, ମୁଁ ଆପଣଙ୍କ କୃପାରୁ ଆପଣଙ୍କ ସେବାରେ ନିଯୁକ୍ତ ହେଲି, ଆପଣ ଦୟାକରି ମୋର ସେବାକୁ ଗ୍ରହଣ କରନ୍ତୁ। ଆଉ ଦୁର୍ଭାଗ୍ୟବଶତଃ ମୁଁ ସଂସାରରେ କ'ଣ ହେଇଛି? ପତିତ ହେଇଯାଇଛି। ଆପଣ ମୋତେ ଏଇ ଭବ ସମୁଦ୍ରରୁ ଉଦ୍ଧାର କରନ୍ତୁ। ସେମିତି ଯେତେବେଳେ ଧ୍ରୁବ ମହାରାଜ କିଛି କହିବାକୁ ଚାହୁଁଛନ୍ତି, ଭଗବାନ କହୁଛନ୍ତି, ଦେଖ ଧ୍ରୁବ, ତୁମେ ବର ମାଗ ମତେ, କାରଣ ତୁମର ଉଦ୍ଦେଶ୍ୟ ସେୟା। ଧ୍ରୁବ ମହାରାଜ କହିଲେ, କାଚମ ବିଚନ୍ନତି, ମୁଁ କାଚ ଟୁକୁଡ଼ା ମାଗିବା ପାଇଁ ଆପଣଙ୍କୁ ଆସିଥିଲି, ମୁଁ ହୀରାକୁ ବର୍ତ୍ତମାନ ପାଇଲି। ଆଉ ହୀରାକୁ ଦେଖି ସାରିଲା ପରେ ଆଉ କାଚ ଟୁକୁଡ଼ା ପାଇବାକୁ ପ୍ରଭୁ କାହାର ଇଚ୍ଛା ହୁଏ? ଭଗବାନ କହୁଛନ୍ତି, ନା ନା ଧ୍ରୁବ, ତୁମେ ମାଗ। କାହିଁକି? ନହେଲେ ଲୋକ ସମାଜରେ ନିନ୍ଦା କରିବେ ଯେ ଭଗବାନ ଦର୍ଶନ ଦେଇକି କ'ଣ କରନ୍ତି? ଭୁଲେଇ ଦିଅନ୍ତି। ତେଣୁ ଲୋକମାନଙ୍କ ପାଇଁ ତୁମେ ମୋତେ ମାଗ। ଆଉ ଭଗବାନ ତାଙ୍କୁ ଦେଲେ ବି ଧ୍ରୁବ 36,000 ବର୍ଷ ପର୍ଯ୍ୟନ୍ତ, ଆମର ତ 40 ବର୍ଷ ହେଲା ବେଳକୁ ଇନ୍ଦ୍ରିୟ ଶିଥିଳ ହେଇଯାଉଛି, 40-45 ବର୍ଷ ଏ ଜଗତ, 36,000 ବର୍ଷ ପର୍ଯ୍ୟନ୍ତ ତୁମର କ'ଣ ହବ? ଇନ୍ଦ୍ରିୟ ସତେଜ ରହିବ, ଶାସନ କରିବ ତୁମର, ଆଉ ସମସ୍ତେ ତୁମ ଅନୁଗତରେ ରହିବେ। ଏମିତି ନାହିଁ ଯେ କି ତୁମକୁ ବିରୋଧ କରୁଛୁ, ସମସ୍ତେ ଅନୁଗତରେ ରହିବେ। ଆଉ ତାପରେ କ'ଣ ନା, ଭଗବାନ ବିଷୟକୁ ଦେଇକି କାଳେ ଭୁଲେଇ ଦେବେ କି ନା, ତାପରେ ବି ତୁମେ ଧ୍ରୁବ ଲୋକକୁ ପ୍ରାପ୍ତ ହବ, ବୈକୁଣ୍ଠକୁ ପ୍ରାପ୍ତ ହବ। ତେଣୁ ଏଠି ସେ କହୁଛନ୍ତି ବର ଦେଇତି, ଯିଏ ବର ଦେବାରେ ଅତ୍ୟନ୍ତ ଦକ୍ଷ ବା ବର ଦେବାକୁ ଯାହାଙ୍କୁ ବହୁତ ଭଲ ଲାଗେ। ଆଉ ଏଇ କଥା କହୁ ପ୍ରଭୁପାଦ ଗୋଟେ ବହୁତ ସୁନ୍ଦର କଥା କହୁଛି। ପ୍ରଭୁପାଦ କହୁଛନ୍ତି, କୁଳଶେଖର ଜଣେ ମହାଜନ ଭଗବାନଙ୍କର। ମୁଁ ଆରମ୍ଭରୁ କହି ରଖିବାକୁ ଚାହୁଁଛି ଯେ ଆଜି ପର୍ଯ୍ୟନ୍ତ କହିନି ଯେ ଏଇ ଯେଉଁ ଆଲବର ମାନଙ୍କ ଚରିତ୍ର ଶୁଣିବା, ଏମାନେ କେହି ବ୍ରାହ୍ମଣ ପରିବାର ଜନ୍ମ ହେଇନାହାନ୍ତି। ଆମେ ଶୁଣୁଥିଲେ ନା, କୁଳଶେଖର ଆଲବର କିଏ? ସେ ଭଗବାନଙ୍କର କୌସ୍ତୁଭ ମଣିର ଅବତାର। ତେଣୁ ଭଗବାନଙ୍କର ପରିକର ମାନେ ହିଁ ଆସୁଛନ୍ତି। ହଁ, କିନ୍ତୁ ଆସିକି ଭକ୍ତିର କ'ଣ କରୁଛନ୍ତି ନା, ଭକ୍ତିର ସିଦ୍ଧାନ୍ତକୁ ପ୍ରତିପାଦନ କରୁଛନ୍ତି। ପ୍ରଭୁପାଦ ଲେଖୁଛନ୍ତି, ସେ ଜଣେ ମହାଜନ। ଆଉ ଆମର ଓଡ଼ିଆରେ ଗୋଟେ କଥା କୁହାଯାଏ କ'ଣ? ମହାଜନ ଯେଇ କହେ ତାଇ ସତ୍ୟ ମାନେ। ଶ୍ରୀଲ ଗୌରବ ସ୍ୱାମୀ ଗୁରୁଦେବ ବାରମ୍ବାର କୁହନ୍ତି, ମହାଜନ ଯାହା କହିଛନ୍ତି ଆମର ତା ଉପରେ ବିଶ୍ୱାସ କରିବାର ଅଛି। ତାପରେ ବହୁତ ସୁନ୍ଦର ଆମେ ଶିକ୍ଷା ଦେଖିବା ଭକ୍ତି ରସାମୃତ ସିନ୍ଧୁରେ ଯେ ଆମେ କେଉଁ ଜିନିଷକୁ ଗ୍ରହଣ କରିବା। ବେଦରେ ଅନେକ ଶାଖା ଅଛି, ଉପଶାଖା ଅଛି, ଅନେକ ନିର୍ଦ୍ଦେଶ ଅଛି। ଆମେ କେଉଁଟାକୁ ଗ୍ରହଣ କରିବା ବା କେଉଁଟାକୁ ଗ୍ରହଣ କଲେ ଆମେ ଜୀବନରେ ସଫଳ ହେବା? ପୂର୍ବବର୍ତ୍ତୀ ଆଚାର୍ଯ୍ୟମାନେ ଯେଉଁଭଳି କଠୋର ସାଧନ କରୁଥିଲେ, ଆମେ ତାକୁ ଶୁଣିପାରିବାନି ବର୍ତ୍ତମାନ। ଯେମିତି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କର ପୂର୍ବରୁ ଏକାଦଶୀ 3 ଦିନର ବ୍ରତ ଥିଲା। ଦଶମୀ ଦିନ ଥରେ ଖାଇବେ, ଥରେ ପାଣି ପିଇବେ। ଏକାଦଶୀ ଦିନ ସମ୍ପୂର୍ଣ୍ଣ ନିର୍ଜଳା, ରାତ୍ରି ଜାଗରଣ। ଦ୍ୱାଦଶୀ ଦିନ ଥରେ ଖାଇବେ, ଥରେ ପାଣି ପିଇବେ। ଲୋକ କହିବେ, ଆମର ଭକ୍ତି ଫକ୍ତି କରିବା କିଛି ଦରକାର ନାହିଁ, ଗୋଟେ ରଖ ତୁମ ପାଖରେ, ତ ଆମର ଭଗବାନଙ୍କୁ ପାଇବାକୁ ଆମେ କ'ଣ କିଛି ତ ଅସୁବିଧାରେ ନାହୁଁ। ସେମାନେ ବୁଝି ପାରିବେନି। ବେଳେ ଲୋକମାନେ କୁହନ୍ତି, ଆମେ ଭକ୍ତି କରିବା କ'ଣ ଦରକାର? ପ୍ରଭୁପାଦ ଉତ୍ତର ଦେଉଛନ୍ତି ଯେ କୁତଃ ଶାନ୍ତି ପୁନଃ ଭବ। ଯଦି ଭଗବାନଙ୍କୁ ଜୀବନରେ ଅଙ୍ଗୀକାର ନ କରି ତୁମେ ଶାନ୍ତିରେ କେମିତି ରହିବ? ଶାନ୍ତିରେ ରହିପାରିବନି ବ୍ୟକ୍ତି, ଶାନ୍ତି ପାଇପାରିବନି ଜୀବନ। ସେଥିଲାଗି ଭଗବତ ଗୀତାରେ ଭଗବାନ କହିଲେ, ଭୋକ୍ତାରମ ଯଜ୍ଞ ତପସାମ ସର୍ବଲୋକ ମହେଶ୍ୱରମ ସୁହୃଦଂ ସର୍ବଭୂତାନାଂ ଜ୍ଞାତ୍ୱା ମାଂ ଶାନ୍ତିଂ ଋଚ୍ଛତି। ଯେତେବେଳେ ଜଣେ ଜାଣିବ ଯେ କୃଷ୍ଣ ହେଉଛନ୍ତି ମୋର ପ୍ରକୃତ ବନ୍ଧୁ, କେବଳ ଜାଣିବ ନୁହେଁ, ଯେତେ ପର୍ଯ୍ୟନ୍ତ ସେ ଜୀବନରେ ଅନୁଭବ ନ କରିଛି, ଗୋଟେ ପ୍ରତ୍ୟେକ ଜୀବନରେ ଆସିବ, ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ଏମିତି ଗୋଟେ ପରିସ୍ଥିତି ଆସିବ ଯେଉଁଠି ସେ ଅନୁଭବ କରିବ ଏ ଜଗତରେ ଭଗବାନଙ୍କ ଛଡ଼ା ମୋର ଆଉ କେହି ନାହାନ୍ତି। ସେତେବେଳେ ଯାଇକି ସେ ଶାନ୍ତି ତା ଜୀବନରେ ଆରମ୍ଭ ହେବ। ତା ପୂର୍ବରୁ ସେ କ'ଣ ହେବ ନା ବିଭିନ୍ନ ପ୍ରକାର ପ୍ଲାନ୍ ପ୍ରୋଜେକ୍ଟ କରିବ, ଆଉ ସବୁଥିରେ ସେ କ'ଣ ହେବ ନା ବିଭିନ୍ନ ଅନୁଭୂତି ପ୍ରାପ୍ତ ହେବ। ତେଣୁ ଏଠି ସେ କହୁଛନ୍ତି ଯେ ଜଣେ ମାନେ ମହାଜନ ହେଇକି ସେ ଆଧ୍ୟାତ୍ମିକ ସେବାର କଥା କହୁଛନ୍ତି, ଆଉ ଏଇଟା ଆମର ପ୍ରାଇମ୍ ଡ୍ୟୁଟି ହେବା କଥା। ପ୍ରଭୁପାଦ କହୁଛନ୍ତି ଆମେ କ'ଣ କରୁଛେ, ଭକ୍ତିଟାକୁ ଗୌଣ କରିଦେଉଛେ। ଶ୍ରୀ ଶ୍ରୀ ସୀତାରାମ ଲକ୍ଷ୍ମଣ ହନୁମାନ କି। ଭକ୍ତିଟାକୁ ଆମେ ଗୌଣ କରିଦେଉଛେ ଯେ ଆମେ ସକାଳୁ ଉଠିଲେ ଆମେ କ'ଣ କରୁଛେ, ସବୁ କାର୍ଯ୍ୟ କରିସାରିଲା ପରେ ଭଗବାନଙ୍କୁ ଟିକେ ପ୍ରଣାମ କରୁ। କିନ୍ତୁ ଆମେ ସେମିତିଆ ନୁହେଁ। ଆମେ ଜୀବନ ଆମେ ଜିନିଷ ଜାଣୁ ଯେ ଭଗବାନ ହେଉଛନ୍ତି ଜୀବନର ସବୁଠୁ ମାନେ ଆଧ୍ୟାତ୍ମିକ ଭକ୍ତି ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ତେଣୁ ପ୍ରଭୁପାଦ ଲେଖୁଛନ୍ତି ଯେ ସେ ପ୍ରଥମେ ଶ୍ରୀ ବଲ୍ଲଭ କହୁଛନ୍ତି, କାରଣ ଲକ୍ଷ୍ମୀ ଦେବୀ ଭଗବାନଙ୍କର ଅତି ପ୍ରିୟ ଏବଂ ସେ ତାଙ୍କର ଅନ୍ତରଙ୍ଗା ଶକ୍ତି ଦ୍ୱାରା ଭଗବାନ କ'ଣ କରନ୍ତି, ଏ ଜଗତର ଯାହା କୁହନ୍ତି ବିସ୍ତାର କରନ୍ତି। ଆଉ ଭଗବାନ କ'ଣ କରନ୍ତି, ଲକ୍ଷ୍ମୀ ଦେବୀଙ୍କ ମାଧ୍ୟମରେ ହିଁ ବିଭିନ୍ନ ଆନନ୍ଦକୁ ସେ କ'ଣ କରନ୍ତି, ଉପଭୋଗ କରନ୍ତି। ତେଣୁ ଏଠି ମହାରାଜ କୁଳଶେଖର କହୁଛନ୍ତି ଶ୍ରୀ ବଲ୍ଲଭେତି ବରଦେତି। ଏବଂ ଏଠି ଆମେ ଦେଖିବା ଯେ ପ୍ରଭୁପାଦ କହୁଛନ୍ତି ଯେ ଆମେ ଅନେକ ଜୀବନ ଧରିକି କ'ଣ କରିଛେ ନା ଏଇ ଭୌତିକ ସଙ୍ଗ ଗୁଡ଼ିକ କରିକି ଆସିଛେ, ଆଉ ଏଇ ସଙ୍ଗର ପ୍ରଭାବଟା ଆମ ଉପରେ ରହୁଛି। ସେଥିଲାଗି ଯେଉଁମାନେ ବହୁତ ଭାଗ୍ୟବାନ ବ୍ୟକ୍ତି ସେମାନେ ଜୀବନରେ କ'ଣ କରନ୍ତି ନା ଭଗବାନଙ୍କୁ ପ୍ରାଧାନ୍ୟ ଦିଅନ୍ତି ନିଜ ଜୀବନରେ। ତେଣୁ ଏଇ ପ୍ରାଧାନ୍ୟ କେମିତି ଦିଆହବ ନା ପ୍ରଭୁପାଦ କହୁଛନ୍ତି ଜଣେ ଏଇ ଯେଉଁ କଥା ଗୁଡ଼ାକ କହୁଛନ୍ତି ସେ ମୁକ୍ତ ସ୍ଥିତିରେ କହୁଛନ୍ତି ମହାରାଜ କୁଳଶେଖର। ଯେମିତି ଆମେ ଗତ ଶୁଣୁଥିଲେ ଯେ ମହାରାଜ କୁଳଶେଖରଙ୍କ ଜୀବନରେ ଇଚ୍ଛା ଥିଲା ଜୀବନ ଥରେ ସେ କେବେ ରଙ୍ଗନାଥଙ୍କୁ ଦେଖିବେ ଆଉ ସବୁ କିଛି ଛାଡ଼ିକି ତାଙ୍କର ସେବା କରିବେ। ଆଜି ସେଇ ସ୍ଥିତିରେ ଏଇ ଯେଉଁ ରଚନା କରୁଛନ୍ତି। ତେଣୁ ସେ କହୁଛନ୍ତି, ପ୍ରଭୁପାଦ ଲେଖୁଛନ୍ତି ଯେ ହଁ, ପ୍ରଭୁପାଦ କହୁଛନ୍ତି, in the liberated state everything is blissful in relation with the Lord, and one has no desires to fulfill and nothing to lament over. ଜୀବନରେ କ'ଣ ଅଛି, ଏଇ ଯେଉଁ ସ୍ଥିତିକୁ ଆସିଲା ପରେ ଆମର ଆଉ କିଛି ଇଚ୍ଛା ନାହିଁ ବା ଆଉ କିଛି ଦୁଃଖ କରିବାର ନାହିଁ, କାରଣ ଭଗବାନ ଆମକୁ ଗୋଟେ ପ୍ରକୃତ ପଥକୁ ନେଇ ଆସିଛନ୍ତି। ତେଣୁ ଏହା ହେଉଛି ସବୁଠୁ ବଡ଼ ଆଶୀର୍ବାଦ, ଆଧ୍ୟାତ୍ମିକ ଜୀବନଟା ହେଉଛି ସବୁଠୁ ବଡ଼ ଆଶୀର୍ବାଦ। ତାପରେ ପ୍ରଭୁପାଦ ଲେଖୁଛନ୍ତି, full of spiritual bliss comes upon us. ହଁ, ପ୍ରଭୁପାଦ କହୁଛନ୍ତି ଯେତେବେଳେ ଆମେ ପୂର୍ଣ୍ଣ ଜ୍ଞାନରେ ଏଇ ଜୀବନରେ କ'ଣ ହବା ନା ପୂର୍ଣ୍ଣ ମାନେ ଆତ୍ମତୃପ୍ତିର ସହିତ ନିଜର ସମ୍ପୂର୍ଣ୍ଣ ସତ୍ତାକୁ ବ୍ୟବହାର କରିକି ଆମେ ଯେତେବେଳେ ଭଗବତ ସେବାରେ ନିଯୁକ୍ତ ହେବା, ସେତେବେଳେ ଆମେ ଆଧ୍ୟାତ୍ମିକ ସୁଖ ପାଇବା। ତେଣୁ କୁଳଶେଖର ଏଠି ଭଗବାନଙ୍କୁ କହୁଛନ୍ତି ତାପରେ ଦୟା ପରେତି ଶ୍ରୀବଲ୍ଲଭେତି ବରଦେତି ଦୟା ପରେ। ଦେଖନ୍ତୁ ଶବ୍ଦ ଗୁଡ଼ିକ କେତେ ମାନେ ଭଗବାନଙ୍କ ହୃଦୟରେ କେମିତି ପ୍ରଥମ ସମ୍ବୋଧନଟା କରାହେଉଛି। ଏମିତି ବାସ୍ତବରେ ବହୁତ ସୁନ୍ଦର ମହାରାଜ ଶ୍ରୀ ଗୋଟେ କବିଙ୍କର ଉଦାହରଣ ଦିଅନ୍ତି। ସେ କୁହନ୍ତି, ବାଣୀ ଏସା କହିଏ, ଏଭଳି ମାନେ କଥା ଗୁଡ଼ାକ ହବା ଦରକାର ଯେ ବ୍ୟକ୍ତି ନ କହିବାକୁ ଚାହୁଁଥିଲେ ବି ତାର କ'ଣ ହବ, ହୃଦୟର କଥା ଗୁଡ଼ିକ କହିବା ଦରକାର। ଯେମିତି ବହୁତ ସୁନ୍ଦର ଗୋଟିଏ ଭଗବାନ ନିଜେ ଦଶମ ସ୍କନ୍ଧରେ ଗୋବର୍ଦ୍ଧନ ଲୀଳାରେ ନନ୍ଦ ମହାରାଜଙ୍କୁ ପଚାରୁଛନ୍ତି, ଆଉ ସେ କହୁଛନ୍ତି, ବାବା ଦେଖନ୍ତୁ ଯେ ଆପଣ ଏଇ ଯେ କ'ଣ କରୁଛନ୍ତି ମୋତେ କୁହନ୍ତୁ। ତେଣୁ ନନ୍ଦ ମହାରାଜ କହୁଛନ୍ତି, ଦେଖ କାହ୍ନା, ତୁ ବର୍ତ୍ତମାନ ବହୁତ ଛୋଟ ପିଲା, ତୁ ଏଇଟା କ'ଣ ଶୁଣିବୁ, ତୋର ବର୍ଷ ତୋର ଯାହା ଖାଇବା କଥା ଖାଇଦେଇକି ତୁ ଯାଇ ସାଙ୍ଗମାନଙ୍କ ସହିତ ଖେଳ। ତେଣୁ ଭଗବାନ ବିଭିନ୍ନ ଯୁକ୍ତି କରୁଛନ୍ତି। ଭଗବାନ କହୁଛନ୍ତି, ଦେଖନ୍ତୁ ଯଦି ଆପଣ ମୋତେ ନ କହିବେ ତାହେଲେ ବଂଶ ପରମ୍ପରାଟା କେମିତି ରହିବ, ମୁଁ କେମିତି ଜାଣିବି ଆପଣ କ'ଣ କରୁଛନ୍ତି, ଆପଣଙ୍କର ଭାବନା କ'ଣ, ତେଣୁ ଆପଣ ମୋତେ କୁହନ୍ତୁ। ତେଣୁ କାଳେ ଯଦି ଭଗବାନ କହିବେ ନାଇଁ ତୁ ବର୍ତ୍ତମାନ ବୁଝିପାରିବୁ, ବୟସଟା ବହୁତ ଛୋଟ ଅଛି, ବହୁତ କଥା ଏବେ କହିଲେ କ'ଣ ବୁଝା ପଡ଼ିବ, ବୁଝା ପଡ଼ିବ। ତେଣୁ ଏଠି ଭଗବାନ କହୁଛନ୍ତି ଯେ ବାସ୍ତବରେ ଗୋଟେ ସ୍ନେହଶୀଳ ମାନେ ଗୋଟେ ସ୍ନେହ ସମ୍ପନ୍ନ ପିତା ବା ଗୋଟେ କରୁଣା ହୃଦୟପୂର୍ଣ୍ଣ ପିତା ତାର ପୁତ୍ରକୁ କୌଣସି ଜିନିଷ ଲୁଚାଏନି। ବହୁତ ସୁନ୍ଦର ଭଗବାନ ଉଦାହରଣ ଦେଇଛନ୍ତି। ଯେମିତି ଜଣେ ଗୁରୁ ତାର ପ୍ରକୃତ ଶିଷ୍ୟ ଆଗରେ ତାର ହୃଦୟର କଥାକୁ କିଛି ଲୁଚାଏନି, ସେମିତି ଆପଣ ମୋତେ କ'ଣ ଏଇ କାର୍ଯ୍ୟ କରୁଛନ୍ତି ମୋତେ କୁହନ୍ତୁ। ତେଣୁ ଏଠି ପ୍ରଭୁପାଦ ଲେଖୁଛନ୍ତି ଯେ ବାସ୍ତବରେ ଭଗବାନ ଆମର ଜଣେ ବନ୍ଧୁ, ଅତି ଅତି ମାନେ ସୁହୃଦମ୍ ସର୍ବଭୂତାନାଂ, ସମସ୍ତଙ୍କର ବନ୍ଧୁ। କିନ୍ତୁ କ୍ୱଚିତ ଲୋକଟା ଜୀବନରେ ଅନୁଭବ କରିପାରନ୍ତି। ବେଳେବେଳେ ଆମେ ଦେଖୁ, ଆମେ ପ୍ରତ୍ୟେକ ବ୍ୟକ୍ତି ଜୀବନରେ କାହାର ନା କାହାର ସଙ୍ଗ ଆଶା କରୁ। ସେଥିଲାଗି ତ ପ୍ରଭୁପାଦ ଏଇ କୃଷ୍ଣ ଚେତନା ଆନ୍ଦୋଳନ କରିଛନ୍ତି। ମନ୍ଦିରରେ ଅନେକ ଲୋକ ଅଛନ୍ତି, ହୁଏତ ଆମେ ସମସ୍ତଙ୍କ ସହିତ ମିଶି ନପାରିବା, କିନ୍ତୁ ଏତେ ଲୋକଙ୍କ ଭିତରେ ଆମର କି ଜଣେ ମନ ଖୋଲା ଲୋକ ଥିବ, ଯାହାକୁ ଆମେ କିଛି କହିପାରିବା, ଯାହା ସହିତ ଆମେ କିଛି ଭାବର ଆଦାନ ପ୍ରଦାନ କରିପାରିବା, ଯାହା ସହିତ ଆମେ କିଛି ଶାସ୍ତ୍ରୀୟ ଚର୍ଚ୍ଚା କରିପାରିବା, ଭଗବାନଙ୍କ ବିଷୟରେ କିଛି କଥା, ମାନେ ମଚ୍ଚିତା ମଦ୍ଗତ ପ୍ରାଣ ବୋଧୟନ୍ତ ପରସ୍ପରମ କଥୟନ୍ତଶ୍ଚ ମାମ ନିତ୍ୟମ। ଆମେ ଭଗବାନଙ୍କ ବିଷୟରେ ପ୍ରତ୍ୟେକ ଦିନ କ'ଣ ହବା, କିଛି ଚର୍ଚ୍ଚା କରିବା ଦରକାର। ତା ଫଳରେ କ'ଣ ହବ ନା, ଆମେ ଭକ୍ତିରେ ବଞ୍ଚି ରହିପାରିବା। ପ୍ରଭୁପାଦ ଲେଖୁଛନ୍ତି ଯେ ବାସ୍ତବରେ ଯେତେବେଳେ ଭଗବାନଙ୍କୁ ଜଣେ ଜାଣିନି, ପ୍ରଭୁପାଦ ଲେଖୁଛନ୍ତି, ମୁକୁନ୍ଦକୁ ଯଦି ଜଣେ ଜାଣିନି, ସେ କେବେ ହେଲେ ଅନ୍ୟକୁ ସାହାଯ୍ୟ କରିପାରିବ। ଆମେ ଯଦି ପ୍ରକୃତରେ ଅନ୍ୟକୁ ସାହାଯ୍ୟ କରିବା ପାଇଁ ଚାହୁଁଛେ ଜଗତରେ, ତାହେଲେ ଆମେ ଭଗବାନଙ୍କ ବିଷୟରେ ଜାଣିବାକୁ ପଡ଼ିବ। କାରଣ ଭଗବାନଙ୍କୁ ଯେତେ ପର୍ଯ୍ୟନ୍ତ ଜାଣିନେ, କେତେ ଦିନ ଜଣକୁ ଖାଇବାକୁ ଦେବା, କେତେ ଦିନ ଜଣଙ୍କୁ ପଇସା ଦେବା, କିନ୍ତୁ ତାକୁ ଯଦି ଭଗବାନଙ୍କ ପାଖକୁ ନେଇ ଆସିବା, ତାର ସବୁଦିନର ଅଭାବ କ'ଣ ହବ ନା, ଦୂର ହେଇଯିବ। ତେଣୁ ଏଠି ପ୍ରଭୁପାଦ କହୁଛନ୍ତି, "Everything becomes zero without Lord." ଭଗବାନଙ୍କ ବ୍ୟତୀତ ସବୁ ଜିନିଷ ଗୋଟେ ବିରାଟ ଶୂନ। ଏବଂ ତାପରେ କହୁଛନ୍ତି ଯେ ଭଗବାନଙ୍କୁ ଯେତେବେଳେ ଜୀବନରେ ଆମେ ଯୋଡ଼ି ଦିଅନ୍ତି, ତାପରେ ଭଗବାନ ଏକ ହେଇକି ଛିଡ଼ା ହୁଅନ୍ତି। ଯେତେ ଯେତେ ଜିରୋ ବଢ଼ିବ ବା ଯେତେ ଆମେ ସମ୍ବନ୍ଧ ଯୋଡ଼ିବା ବା ଯେତେ ପ୍ରଚାର କରିବା, ସେତେ ଆମର ମୂଲ୍ୟ କ'ଣ ହବ, ବଢ଼ି ଚାଲିବ। ଏକ ପାଖରେ ଯେତେ ଶୂନ ବଢ଼ିଲା, ମୂଲ୍ୟ ବଢ଼ି ଚାଲିଲା। କିନ୍ତୁ ଭଗବାନଙ୍କୁ ଛାଡ଼ିଦେଲେ ସବୁଗୁଡ଼ା ବଡ଼ ଶୂନ। ତେଣୁ ଏଠି ସେ କହୁଛନ୍ତି ଯେ ଭଗବାନଙ୍କ ବ୍ୟତୀତ ବାସ୍ତବରେ କେହି ସୁଖୀ ହେଇପାରିବେନି। ଦୟା ପରେତି, ଯିଏ ବାସ୍ତବରେ ବଦ୍ଧ ଜୀବମାନଙ୍କୁ ଦୟା କରିବା ପାଇଁ ଜଗତକୁ ଆସିଛନ୍ତି। ଏବଂ ଗତକାଲି ଆମେ ଶୁଣୁଥିଲେ ଯେ କିଭଳି ନାଭା ଗୋସ୍ୱାମୀ କହୁଛନ୍ତି, ପ୍ରଭୁ ରାମଜୀଙ୍କୁ ହିଁ କହୁଛନ୍ତି, ରାମଜୀ, ବାସ୍ତବରେ ଆପଣ ଆପଣଙ୍କ ନାଁଟା ବଦଳେଇ ଦିଅନ୍ତୁ। ହଁ, ଏଇ ଯେଉଁ ଦୀନବନ୍ଧୁ ନାଁ ରଖିଛନ୍ତି ବା ଏଇ ପତିତ ପାବନ ନାଁ ରଖିଛନ୍ତି, ଆପଣ ଏଇ ନାଁଟା ବଦଳାନ୍ତୁ। ଭଗବାନ କହୁଛନ୍ତି, ତୁମେ କାହା ସହିତ କଥାବାର୍ତ୍ତା କରୁଛ ଜାଣିଛ ତ? ରାମଜୀ ବାସ୍ତବରେ ଏମିତିଆ କୁହନ୍ତି। ଭଗବାନଙ୍କର ସବୁ ଅବତାର ମାନଙ୍କର କହିବାର ଗୋଟେ ଗୋଟେ ବିଶେଷ ଶୈଳୀ। ଯେମିତି ମହାପ୍ରଭୁ ଯେତେବେଳେ କୁହନ୍ତି, ମହାପ୍ରଭୁ କୁହନ୍ତି, "ସନ୍ନ୍ୟାସୀ ମାନୁଷ ଆମେ, କିଛି ନାହିଁ ମୋର ଧନ।" କୃଷ୍ଣ ଯେତେବେଳେ କୁହନ୍ତି, ତାଙ୍କ ସଖାମାନଙ୍କ ସହିତ ସେ କ'ଣ କୁହନ୍ତି? ବନ୍ଧୁତ୍ୱପୂର୍ଣ୍ଣ କଥା। କିନ୍ତୁ ଭଗବାନ ରାମ ଯେତେବେଳେ କୁହନ୍ତି, ରାମଜୀଙ୍କର ସବୁବେଳେ ଗୋଟେ ଅଭିମାନ ଥାଏ, ମୁଁ ଦଶରଥ ମହାରାଜଙ୍କର ପୁତ୍ର। ଏଇଟା ଭଗବାନଙ୍କର ଅଭିମାନ। ତେଣୁ ରାମଜୀଙ୍କୁ ଯେମିତି ଯେତେବେଳେ ଏଇଭଳି ଭାବରେ ପରିହାସାତ୍ମକ କଥା କହୁଛନ୍ତି, ଭଗବାନ କହୁଛନ୍ତି, ତୁମେ କାହା ସହିତ କଥାବାର୍ତ୍ତା କରୁଛ ଜାଣିଛଟି? ମୁଁ ରାଜା ନା, ଆଉ ମୁଁ ଏମିତି ଫଲ୍ସ କଥା କୁହେନି। ମୁଁ ବହୁତ ଲୋକଙ୍କୁ ଉଦ୍ଧାର କରିଛି। ତଥାପି ନାଭା ଗୋସ୍ୱାମୀ ହସୁଛନ୍ତି, ପଚାରୁଛନ୍ତି, ପ୍ରଭୁ, ଆପଣ କାହାକୁ ଉଦ୍ଧାର କରିଛନ୍ତି? କହିଲେ, ଭଗବାନ କହିଲେ, ତୁମେ ହିରଣ୍ୟାକ୍ଷର ନାଁ ଶୁଣିଛ? ହିରଣ୍ୟକଶିପ, ଏମାନଙ୍କ ନାଁ ଶୁଣିଛ ନା ନାହିଁ? ଅଜାମିଳର ନାଁ ଶୁଣିଛ କି ନାହିଁ? କେତେ ଭଗବାନ ନାଁ କହିଯିବେ। ବିଭୀଷଣଙ୍କୁ ମୁଁ ଉଦ୍ଧାର କରିଛି, ରାବଣକୁ ମୁଁ ଉଦ୍ଧାର କରିଛି। ନାଭା ଗୋସ୍ୱାମୀ କହିଲେ, ପ୍ରଭୁ, ସେମାନେ ହେଉଛନ୍ତି ସବୁ ସତ୍ୟ, ତ୍ରେତା, ଦ୍ୱାପରର ସବୁ ପାପୀ। କହିଲେ ଦେଖି, କଳିଯୁଗର କେଉଁ ପାପୀକୁ ଆପଣ ଉଦ୍ଧାର କରିଛନ୍ତି? ଆଉ ସେମାନଙ୍କର ଯଦି ପାପକୁ ବିଚାର କରାଯିବ, କାହାର ଚାରଣା, କାହାର 50 ପଇସା, 75 ପଇସା, 80 ପଇସା, 85 ପଇସା ଭିତରେ। ମୁଁ ଲକ୍ଷେ ଟଙ୍କା ପାପୀ। ଆଉ ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ନାଁଟା ସେମିତି ରହୁ, ପତିତ ପାବନ ରାଘବେନ୍ଦ୍ର ସରକାର କି ଜୟ, ତାହେଲେ ଏ ନାଭା ଗୋସ୍ୱାମୀକୁ ଉଦ୍ଧାର କରନ୍ତୁ, ନହେଲେ କାନ ଧରିକି ଭକ୍ତ ସମାଜରେ କହିଦିଅନ୍ତୁ, ନା ଆଜ୍ଞା, ମୋ ନାଁ ପତିତ ପାବନ ନୁହଁ। ପୁରା ଏଇଭଳି କହିଛନ୍ତି ଭଗବାନ ରାମ, ମତେ ଉଦ୍ଧାର କରିକି ଆପଣ ପତିତ ପାବନ ନାଁକୁ ସାର୍ଥକ କରନ୍ତୁ। ତେଣୁ ଏଠି ସେ କହୁଛନ୍ତି ଦୟା ପରେତି। ପ୍ରଭୁପାଦ ଲେଖୁଛନ୍ତି ଯେ ଏଇ ଭୌତିକ ଜଗତ ହେଉଛି ଦୁଃଖମୟ ଜଗତ, ଅନେକ ସମସ୍ୟା ଏଠି ରହିଛି। ତେଣୁ ବାସ୍ତବରେ ଆମେ ଜୀବନରେ କ'ଣ କରୁ ନା, ଏଇଭଳି ବେଳେବେଳେ ସ୍ଥିତିରେ ପଡ଼ୁ ଯେଉଁଠି ଆମ ଜୀବନରେ ଆମକୁ ଅନେକ ଲୋକ ବିଭ୍ରାନ୍ତ କରନ୍ତି, ଭୁଲ ପଥକୁ ନେଇଯାଆନ୍ତି। କିନ୍ତୁ ଯଦି ଆମେ ବାସ୍ତବରେ ଏଇ ଜଗତର ଯେଉଁ ମାନେ ସ୍ଥିତିକୁ ଆମେ କେବେ ବୁଝିପାରିବାନି ବା ଏଇ ଜଗତରେ ଅନେକ ସମସ୍ୟା ଅଛି ଯାହାକୁ ଆମେ କେବେ ସମାଧାନ କରିପାରିବାନି। କିନ୍ତୁ ଯଦି ଆମେ ଭଗବାନଙ୍କର ଭକ୍ତମାନଙ୍କର, ପ୍ରଭୁପାଦ ଲେଖୁଛନ୍ତି, ଭଗବାନଙ୍କର ଭକ୍ତମାନଙ୍କର କଥାକୁ ଶ୍ରବଣ କରିବା ବା ସେଇ କଥା ଉପରେ ଆମ ଜୀବନକୁ ଆମେ କ'ଣ କରିବା, ପରିବେଶିତ କରିବା, ଆମ ଜୀବନକୁ ରଖିବା ସେଇ ଉପରେ, ତାହେଲେ ଆମେ ଜୀବନରେ କେବେ ହେଲେ କ'ଣ ହେବ ନା, ବିପଦରେ ପଡ଼ିବାନି। ଆମ ଜୀବନଟା ଏକ ସୁଖମୟ ଜୀବନ ହେବ। ସେଥିଲାଗି ଦେଖାଯାଏ ଯେ ଯେଉଁମାନେ ସାଧୁଙ୍କ କଥା ଉପରେ ବିଶ୍ୱାସ କରନ୍ତି। ମୋର ଥରେ ଗୋଟିଏ କଥା ମନେ ପଡ଼ୁଛି, ଶ୍ରୀଲ ରାଧାକାନ୍ତ ସ୍ୱାମୀ ମହାରାଜଙ୍କୁ ଜଣେ ପଚାରିଲେ ଯେ ଏକାଦଶୀ ଦିନ ପୁରୀରେ ଶ୍ରୀକ୍ଷେତ୍ରରେ ଅନ୍ନ ଖାଇବ, ତ ଆମେମାନେ ବି ପୁରୀକୁ ଗଲେ ଏକାଦଶୀ ଦିନ ଅନ୍ନ ଖାଇପାରିବା କି ନାହିଁ? ମହାରାଜ ଶ୍ରୀ କହିଲେ, ଯେମିତି ମୁଁ କହୁଥିଲି, ମୁଁ ବର୍ତ୍ତମାନ ଟିକେ ଭୁଲିଗଲି, ଯେ ଶାସ୍ତ୍ରରେ ବହୁତ ନିୟମ ଅଛି, ବେଦରେ ଅନେକ ନିୟମ ଅଛି, କିନ୍ତୁ ଆମେ କେଉଁ ନିୟମଟାକୁ ପାଳନ କରିବା? ପୂର୍ବରୁ ଯେଉଁ ଆଚାର୍ଯ୍ୟମାନେ ନିୟମ କରୁଥିଲେ, ଅନିୟମରେ ଥିଲେ, ବ୍ରହ୍ମଚାରୀ ମାନେ କେବେ ହେଲେ ଶଯ୍ୟାରେ ଶୋଇବେ ନାହିଁ, ବ୍ରହ୍ମଚାରୀ ମାନେ କେବେ ହେଲେ ଏଇ ଯେଉଁ ଛଣାଛଣି ଜିନିଷ ଖାଇବେନି, ଗାଜରା ଦେଇ ଏଇସବୁ ଜିନିଷ ଖାଇବେନି, ଅତ୍ୟନ୍ତ ଗରିଷ୍ଠ ଜିନିଷ ଖାଇବେନି, କାହିଁକି ନା ସେମାନେ ତାଙ୍କର ମନକୁ ସଂଯତ କରିପାରିବେ। ତାପରେ ୟାର ପରବର୍ତ୍ତୀ ସମୟରେ ବି ଆହୁରି ଧୀରେ ଧୀରେ କ'ଣ ହେଲାଣି, ଅନେକ ଜିନିଷ ଲାଗୁ ହେଇଗଲା। କିନ୍ତୁ ଆମେ କ'ଣ କରିବା ଦରକାର? ହଁ, ଠାକୁର ମହାଶୟ କହୁଛନ୍ତି ଯେ ବର୍ତ୍ତମାନ ଯେଉଁ ଆଚାର୍ଯ୍ୟ ଆସିଛନ୍ତି, ଶ୍ରୀଲ ପ୍ରଭୁପାଦ ଯାହା କହିଛନ୍ତି ଆମକୁ ତାହା ଗ୍ରହଣ ମାନିବାକୁ ପଡ଼ିବ। ପ୍ରଭୁପାଦ ମହାରାଜ ସେ କହୁଛନ୍ତି, ପ୍ରଭୁପାଦ ଯେଉଁ ନିୟମ ଆମକୁ ଦେଇଛନ୍ତି, ଆମକୁ ସେଇ ନିୟମ ଉପରେ ଶ୍ରୀ ଶ୍ରୀ ସୀତାରାମ ଲକ୍ଷ୍ମଣ ହନୁମାନ କି ନିଜକୁ ରଖିବାକୁ ପଡ଼ିବ। ଶ୍ରୀ ବଲ୍ଲଭେତି ବରଦେତି ଦୟାପରେତି ଭକ୍ତ ପ୍ରିୟେତି, ଯିଏ ଭଗବାନ ତାଙ୍କର ଭକ୍ତମାନଙ୍କୁ ବହୁତ ଭଲ ପାଆନ୍ତି, ବା ଭକ୍ତ ପ୍ରିୟତିର ଆଉ ଗୋଟେ ଅର୍ଥ କ'ଣ? ଭକ୍ତମାନେ ଭଗବାନଙ୍କୁ ତାଙ୍କ ଜୀବନରେ ସବୁଠୁ ଭଲ ପାଆନ୍ତି। ତେଣୁ ଗତକାଲି ଆମେମାନେ ଶୁଣୁଥିଲେ ଯେ ଏଇ ଦକ୍ଷିଣ ଭାରତରେ ଗୋଟେ ଜାଗା ଅଛି ଯାହାର ନାଁ ହେଉଛି କୋଟୀଶ୍ୱର, ଏବଂ ସେଠି ଜଣେ ବ୍ରାହ୍ମଣ ରହୁଥିଲେ, ତାଙ୍କର ନାଁ ହେଉଛି ପୁଙ୍ଗଦାନ। ସେ କୋଟୀଶ୍ୱରରେ ଗୋଟେ ଶିବ ମନ୍ଦିର ଥିଲା, ଯେଉଁ ଶିବ ମନ୍ଦିର ବର୍ଷକୁ 355 ଦିନ ବନ୍ଦ ରୁହେ, ଆଉ ମାତ୍ର 10 ଦିନ ମନ୍ଦିରଟି ଖୋଲେ। ତେଣୁ ଯେତେ ଭଗବାନଙ୍କର ଶିବଜୀଙ୍କର ଭକ୍ତ ସେମାନେ କ'ଣ କରନ୍ତି ନା ଶିବଜୀଙ୍କର ପ୍ରସନ୍ନତା ପାଇଁ ଭାଗବତ ପଢ଼ନ୍ତି। ତେଣୁ ପୁଙ୍ଗଦାନମ ଯେତେବେଳେ ଗଲେ ଯେଉଁଥର ପଢ଼ିବା ପାଇଁ, ସେଇଥରକ ସେଇ ମନ୍ଦିର ନିୟମ କ'ଣ ନା ଧାରାବାହିକ ଭାବରେ ପ୍ରଥମ ସ୍କନ୍ଦ, ଦ୍ୱିତୀୟ ସ୍କନ୍ଦ, ଏମିତି ଦଶମ ସ୍କନ୍ଦ ପର୍ଯ୍ୟନ୍ତ ଆସିଛି। ଏବଂ ସେଇଥର ଦଶମ ସ୍କନ୍ଦରେ ଯେଉଁଦିନ ମନ୍ଦିର ଖୋଲା, ପ୍ରଥମ ଦିନ କ'ଣ ଚର୍ଚ୍ଚା ହେଲା, ଭଗବାନ ରୁକ୍ମିଣୀ ଦେବୀଙ୍କ ସହିତ ସମ୍ବାଦ। ତେଣୁ ପୁଙ୍ଗଦାନମ ପଢ଼ିଲେ ଏବଂ ସମସ୍ତେ ହର୍ଷିତ ହେଇଗଲେ। ତା ପରଦିନ ଯେତେବେଳେ ପୁଣି ଯାଇଛନ୍ତି ସକାଳୁ ପଢ଼ିବା ପାଇଁ, ଦେଖିଲା ସେଇଠି ଅଛି ଚିହ୍ନ, ସେଇ ରୁକ୍ମିଣୀ ଭଗବାନଙ୍କର ସମ୍ବାଦ। ପୁଙ୍ଗଦାନମ ମନେ ପକେଇଲେ, କହିଲେ ନା ମୁଁ ତ ଚିହ୍ନଟା ଏଠି ଦେଇଥିଲି, କିନ୍ତୁ ସେ ମନ୍ଦିରର ନିୟମ ହେଉଛି ଯେଉଁଠି ଭାଗବତରେ ଚିହ୍ନ ଥିବ ସେଇଠୁ ତୁମେ ପଢ଼ିବ। ଲୋକମାନେ ବି ଭାବିଲେ କ'ଣ, ଶ୍ରୋତାମାନେ ଭାବିଲେ ଯେ ପୁଙ୍ଗଦାନମ ହୁଏତ ଭୁଲି ଯାଇଥିବେ, ତ ଏଇ ଏତେ ବଡ଼ ଜଣେ ରସିକ ବକ୍ତା, ଶୁଣିଦେବା ଆଉ ଥରେ କ'ଣ ଅଛି। ତେଣୁ ବାସ୍ତବରେ ଯେମିତି ମୁଁ କହୁଥିଲି, ମହାରାଜ କୁଳଶେଖର ଜାଣିଥିଲେ ରାମାୟଣ, କିନ୍ତୁ ତଥାପି ସେ ଶୁଣୁଥିଲେ। ହଁ, ତେଣୁ ଆମେମାନେ କ'ଣ କରିବା ଦରକାର, ପ୍ରତ୍ୟେକ ମୁହୂର୍ତ୍ତରେ ଶୁଣିବା ଦରକାର। କେତେ କେମିତି ଶୁଣିବା ଦରକାର ନା ଯେତେ ପର୍ଯ୍ୟନ୍ତ କଥା ଆମ ଜୀବନରେ କ'ଣ ହେବ ନା ଆମ ଜୀବନରେ ସେଇଟା ମାନେ ପର୍ଯ୍ୟବସିତ ନ ହେବ ବା ଆମେ ସେଇ ଉପରେ ନିଜକୁ ନ ରଖିବା, ସେତେ ପର୍ଯ୍ୟନ୍ତ ଶୁଣିବା ଦରକାର। ହଁ, ତେଣୁ ତା ପରଦିନ ପୁଣି ଗଲେ, ପୁଣି ଗଲାବେଳକୁ ସେଇଠି ରୁକ୍ମିଣୀ କୃଷ୍ଣ, ଅର୍ଥାତ୍ ସେଇଥରକ ସେଇ 10 ଦିନ ଯାକ ଗୋଟିଏ ଚାପ୍ଟର ହିଁ ଆଲୋଚନା ହେଲା, ଭଗବାନଙ୍କର ରୁକ୍ମିଣୀଙ୍କର ସହିତ ସମ୍ବାଦ। ତେଣୁ ପୁଙ୍ଗଦାନମ ଯେତେବେଳେ ଘରକୁ ଫେରି ଆସିଲେ, ତାଙ୍କର ମନେ ପଡ଼ିଲା ଯେ ତାଙ୍କର ଭାଗବତୀ ରହିଯାଇଛି ମନ୍ଦିର ଭିତରେ। ତେଣୁ ସେ ଭାଗବତଙ୍କୁ ଆଣିବା ପାଇଁ ଯେତେବେଳେ ତା ପରଦିନ ମନ୍ଦିର ଗଲେ, ଦେଖିଲା ବେଳକୁ ମନ୍ଦିର ତ ବନ୍ଦ ହେଇଯାଇଛି। ଅର୍ଥାତ୍ ଭାଗବତ ରହିଗଲେ କେଉଁଠି, ମନ୍ଦିର ଭିତରେ। ପୁଣି ଆହୁରି ବର୍ଷେ ଅପେକ୍ଷା କରିବାକୁ ପଡ଼ିବ ଭାଗବତ ପ୍ରାପ୍ତି କରିବା ପାଇଁ। ତେଣୁ ସେ ମନ୍ଦିର କଣା ଭିତରେ ଦେଖିଲେ ଯେ କ'ଣ ହେଉଛି, କବାଟରେ ଗୋଟେ ଛିଦ୍ର ଥିଲା, ଛିଦ୍ରରେ ଦେଖିଲା ବେଳକୁ ସେ ଦେଖୁଛନ୍ତି ଯେ ଶିବଜୀ ପାର୍ବତୀଙ୍କୁ ବସିକି ଭାଗବତ କହୁଛନ୍ତି। ତେଣୁ ସେ କହିଲେ କେତେ ବଡ଼ ସୌଭାଗ୍ୟ, ବାସ୍ତବରେ ଏଇ ଯେଉଁ ଭାଗବତ ପାଠ କଲି ତାର ଫଳ ମୁଁ ପାଇଗଲି। ତେଣୁ ସେ ଦେଖିଲେ ଯେ ଶିବଜୀ କ'ଣ କହୁଛନ୍ତି, ଯେତେବେଳେ ଧ୍ୟାନସ୍ଥ ହେଇକି ଶୁଣିଲେ ଯେ ଶିବଜୀ ହିଁ ସେଇ ପ୍ରସଙ୍ଗ କହୁଛନ୍ତି ଦେବୀଙ୍କୁ, ଭଗବାନ ରୁକ୍ମିଣୀ ଦେବୀଙ୍କ ସହିତ ସମ୍ବାଦ। ତେଣୁ ପୁଙ୍ଗଦାନମ ସେଇ କବାଟ ପାଖରେ ଛିଡ଼ା ହେଇ ଶୁଣିବାକୁ ଲାଗିଲେ। ଆରେ ଶିବଜୀଙ୍କ ଭଳିଆ ବକ୍ତା ଯେତେବେଳେ ମିଳିଛନ୍ତି, କିଏ ଜଗତରେ ମୂଢ଼ ବ୍ୟକ୍ତି ଅଛି ନ ଶୁଣିବ? ତେଣୁ ପାର୍ବତୀଙ୍କୁ କିଛି ସମୟ ପରେ ଆଉ ଭଲ ଲାଗିଲାନି। ପାର୍ବତୀ ଶିବଜୀଙ୍କୁ କହୁଛନ୍ତି ଯେ ପୁଙ୍ଗଦାନମ ଏଇ ଶ୍ଲୋକର ଅର୍ଥକୁ ଯେମିତି ବୁଝାଉଥିଲେ, ତୁମେ କୃପା କରିକି ସେମିତି ବୁଝାଅ। ତେଣୁ ଆମେ ଆଲୋଚନା କରୁଥିଲେ ଗତକାଲି, ଭଗବାନ ଶିବଜୀ ନିଜେ କହୁଛନ୍ତି ଅହମ୍ ବେତି, ପ୍ରଥମେ କୁହନ୍ତି ଭାଗବତକୁ ମୁଁ ଜାଣିଛି, ସୁକମ ବେତି ଶୁକଦେବ ଗୋସ୍ୱାମୀ ଜାଣିଛନ୍ତି। ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ 2 ଜଣ ବ୍ୟକ୍ତି ଭାଗବତକୁ ଜାଣନ୍ତି, ମୁଁ ଜାଣିଛି, ଶୁକଦେବ ଗୋସ୍ୱାମୀ ଜାଣିଛନ୍ତି। ବ୍ୟାସମ ବେତି ବା ନ ବେତି, ବ୍ୟାସ ଜାଣିଛନ୍ତି କି ନ ଜାଣିଛନ୍ତି କୁହାଯାଇପାରିବନି, କିନ୍ତୁ ସେଇ ଶିବଜୀଙ୍କୁ ପାର୍ବତୀ କହୁଛନ୍ତି କ'ଣ ନା ପୁଂଦାନମ ଯେମିତି କହିଛନ୍ତି ତୁମେ ସେମିତି କୁହ। ଅର୍ଥାତ୍ ଭଗବାନଙ୍କର କୃପାରେ, ଶ୍ରୀ ଶିବଜୀଙ୍କର କୃପାରେ ବା ଭଗବାନଙ୍କର କୃପାରେ ଭକ୍ତମାନେ କ'ଣ କରନ୍ତି ନା ଦୟା ପରେତି ବା ଭକ୍ତ ପ୍ରିୟେତି। ଭଗବାନ ଭକ୍ତମାନଙ୍କୁ ଏତେ ଭଲ ପାଆନ୍ତି ଯେ ସେ କ'ଣ କରନ୍ତି, ତାଙ୍କଠୁ ବଡ଼ କରିଦିଅନ୍ତି। ଆଉ ଭବ ଲୁଣ୍ଠନ କୋବିଦେତି, ଭଗବାନ କ'ଣ କରନ୍ତି, ଭକ୍ତମାନଙ୍କୁ ଏଇ ଭବ ସମୁଦ୍ରରୁ ଉଦ୍ଧାର କରିନିଅନ୍ତି। ଗତକାଲି ଆମେ କହୁଥିଲେ ନାରାୟଣଙ୍କର ଚାରୋଟି ହାତରେ ସେ ଏକାଥରେ ଚାରି ଚାରି ଜଣ ଭକ୍ତଙ୍କୁ କ'ଣ କରନ୍ତି, ଏଇ ଭବ ସମୁଦ୍ରରୁ ନେଇଯାଆନ୍ତି। ତେଣୁ ଆଜି ମହାରାଜ କୁଳଶେଖର ବି ଇଚ୍ଛା କରୁଛନ୍ତି ଯେ ମୁଁ ବି ଦୁର୍ଭାଗ୍ୟବଶତଃ କ'ଣ ହେଇଛି ନା ଏ ସଂସାର ଭିତରେ ପଡ଼ିଯାଇଛି। ତେଣୁ ହେ ପ୍ରଭୁ, ମୋତେ ପ୍ରତ୍ୟେକ ଦିନ ପ୍ରାର୍ଥନା କରିବା ଦରକାର। ପ୍ରଭୁପାଦ ଗୋଟେ ବହୁତ ସୁନ୍ଦର ଶିକ୍ଷା ଏଇ ଯେଉଁ ଭବଲୁଣ୍ଠନ କୋବିଦିତରେ ଲେଖିଛନ୍ତି। ସେ କହୁଛନ୍ତି ଯେ ଜଣେ ମାନେ ଟୋଟାଲି ସେ ଗୀତ ଶିଖିନି, ତାର ସାରେଗାମା ପାଧାନିସା ବି ଜଣା ନାହିଁ, ତ ସେ ଦିନେ କେବେ କହିନି ତାକୁ ଦିନେ ପୁରା ଜନ୍ମାଷ୍ଟମୀ ଦିନ ତାକୁ ମଙ୍ଗଳ ଆରତୀରେ କୁହାଯାଏ, ଆଜ୍ଞା ଆପଣ ଆଜି ସଂସାର ଦାବାନଳ ଲିଡ୍ କରନ୍ତୁ। ସେ କ'ଣ ମାଇକ୍ରୋଫୋନ୍ ଧରିଲେ ଗାଇବ? ସେ ଜଣେ ସେ ଏଇଟା ଯେମିତି ପରିସ୍ଥିତି ଆମ ଜୀବନ ବି ସେମିତି। ଆମ ଜୀବନ ସାରା ଆମେ ଭଗବାନଙ୍କୁ ଭକ୍ତି କରୁନି, ଆମେ କହୁଛେ ମୃତ୍ୟୁ ସମୟରେ ଭଗବାନଙ୍କୁ ଡାକିକି ଭଗବତ ଧାମକୁ ପଳେଇବା। କେମିତି ପଳେଇବା? ଆମେ ସାରା ଦିନ ଯଦି ଭଗବତ ଭକ୍ତିମୟ ଆମର କାର୍ଯ୍ୟ ହେଇଥିବ, ତା ପରଦିନ ସକାଳ ଜପରେ ବସିଲେ ହରେ କୃଷ୍ଣ କହିଲା ବେଳକୁ ରାଧାକୃଷ୍ଣ ମନକୁ ଆସିବେ। ଆଉ ଦିନ ସାରା ତୁମେ ଯାଇକି ଗାଡ଼ି ଧରିକି ବୁଲିବ, କାହା ସହିତ ଗପିବ, ଫୋନ୍ ଦେଖିବ, ନାନା କାର୍ଯ୍ୟରେ ବ୍ୟସ୍ତ ରହିବ, ତାପରେ ତୁମେ କୁହ ସକାଳୁ ହରେ କୃଷ୍ଣ କହିଲା ମନଟା ପୁରା ଲାଗିଯିବ। କେମିତି ଲାଗିବ? ଯେତେବେଳେ ଆମେ ଭଗବାନଙ୍କ ବିଷୟରେ ଶୁଣିବା, ଜପର ମହିମା ଶୁଣିବା, ଭକ୍ତି ଠିକ୍ସେ କରିବା, ପ୍ରାର୍ଥନା କରିବା, ତାପରେ ତୁମର ଜପରେ ଭଗବାନଙ୍କ ପାଖରେ ମନ ଲାଗିବ। ଅଭ୍ୟାସରେ ଅଭ୍ୟାସ ଯୋଗ ଯୁକ୍ତେନ ତାପରେ କ'ଣ ହେବ ନା ଚେତନା କ'ଣ ହେବ, ଚିତ୍ତବୃତ୍ତି କ'ଣ ହେବ ନା ଭଗବାନ ପାଖରେ ଲାଗିବ। ତେଣୁ ଏଠି ସେ କହୁଛନ୍ତି ନାଥେତି, ହେ ପ୍ରଭୁ ଆପଣ ସମସ୍ତଙ୍କର କ'ଣ ନା ମାଲିକ। ନାଗ ଶୟନେତି, ହେ ପ୍ରଭୁ ଆପଣ ଶେଷନାଗଙ୍କ ଉପରେ ଶୟନ କରନ୍ତି, ଆଉ ସମ୍ପୂର୍ଣ୍ଣ ଜଗତ କ'ଣ କରୁଛି ନା ଆପଣଙ୍କ ଠାରେ ନିବାସ କରୁଛି। ହଁ, ପ୍ରଭୁପାଦ ଲେଖୁଛନ୍ତି ଯେ ବାସ୍ତବରେ ଏଇ ଭୌତିକ ଜଗତରେ ଭଗବାନ ଯେଉଁ ଶେଷନାଗ ଉପରେ ଶୋଉଛନ୍ତି, ଭଗବାନ ଦେଖାଉଛନ୍ତି ଯେ ସେ ସ୍ୱୟଂ ପ୍ରଭୁ। ସେଥିପାଇଁ ସେ ସାପକୁ କ'ଣ କରୁଛନ୍ତି, ନିଜର ଶଯ୍ୟା କରିପାରିଛନ୍ତି। ହଁ, ତାଙ୍କର ଯେଉଁ ଭଗବତ୍ତାଟାକୁ ପ୍ରଦର୍ଶନ କରୁଛନ୍ତି ଏଠି। ତେଣୁ ଆଉ ତାପରେ କହୁଛନ୍ତି କ'ଣ ନା ଏଠି ସର୍ପ ରୂପରେ ସେ ଭଗବାନ ମଧ୍ୟ ଶେଷନାଗ କ'ଣ କରୁଛନ୍ତି, ସଂକର୍ଷଣ ରୂପରେ ଅତ୍ୟନ୍ତ ପ୍ରସିଦ୍ଧ, ଏବଂ ସିଏ କ'ଣ କରନ୍ତି ନା ପୃଥିବୀକୁ ଧାରଣ କରନ୍ତି। ତାଙ୍କର ମସ୍ତକ ଉପରେ ପୃଥିବୀ କ'ଣ ରହିଛି ନା ସୋରିଷ ରୂପରେ ପୃଥିବୀକୁ ସେ ଧାରଣ କରିଛନ୍ତି। ଏବଂ ସେଇ ଶେଷନାଗଙ୍କ ଉପରେ ଭଗବାନ କ'ଣ କରୁଛନ୍ତି, ଆଜି ବିଶ୍ରାମ ନେଉଛନ୍ତି, ଜଗତ ନିବାସ, ଏବଂ ସେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର କ'ଣ କହୁଛନ୍ତି ନା ଆଧାର। ତେଣୁ ଏଇଭଳି ଭଗବାନ ବିଷ୍ଣୁଙ୍କର ହଜାର ହଜାର ନାମ ରହିଛି। ଯେମିତି ଆମେମାନେ ବିଷ୍ଣୁ ସହସ୍ର ନାମ ବା ଗୋପାଳ ସହସ୍ର ନାମ ପାଠ କରୁଛେ, ରାଧା ସହସ୍ର ନାମ। ତେଣୁ ଜଣେ ଯେତେବେଳେ ସତତ ଭଗବାନଙ୍କର ଏଇ ନାଁ ଗୁଡ଼ିକ ଉଚ୍ଚାରଣ କରିବ, ସେତେବେଳେ କ'ଣ ହେବ ନା ସେ ଭଗବାନଙ୍କ ସହିତ କ'ଣ କରିବ ନା ସଙ୍ଗ କରିପାରିବ। ହଁ, ଭଗବାନଙ୍କର ନାଁ ଉଚ୍ଚାରଣ କରିବା, ପ୍ରଭୁପାଦ ବହୁତ ସୁନ୍ଦର ଗୋଟେ କଥା କୁହନ୍ତି। ଦେଖନ୍ତୁ, ଆମେ ବିଗ୍ରହଙ୍କୁ କ'ଣ ବାଥରୁମକୁ ନେଇପାରିବା? ଶାଳଗ୍ରାମକୁ ଆପଣ ବାଥରୁମକୁ ନେଇପାରିବେ ନା? ଯେଉଁଆଡ଼େ ଟୁର୍ କରୁଛନ୍ତି ଭଗବାନଙ୍କ ବିଗ୍ରହକୁ ଧରିକି ଯାଇପାରିବେ? ଯାଇପାରିବେନି। ହଁ, ବା ସବୁ ସମୟରେ ଭଗବାନ ଆପଣ ପାଖରେ ରହିବେ, କିନ୍ତୁ ଭଗବାନଙ୍କର ନାମ ଏଇଭଳି ଗୋଟେ କରୁଣାମୟ ଅବତାର ସବୁ ସମୟରେ ଆମ ସହିତ ଅଛି। ଆଉ ନାମ ହରେ କୃଷ୍ଣ କହୁଛେ ମାନେ ରାଧାକୃଷ୍ଣ ଆମ ସହିତ ଅଛି। ଭଗବାନ ସବୁବେଳେ ଆମ ନାମ ମାଧ୍ୟମରେ ଆମ ପାଖରେ ଅଛନ୍ତି। ପ୍ରଭୁପାଦ କହୁଛନ୍ତି ଯେକୌଣସି ସମୟରେ ଯେକୌଣସି ସ୍ଥିତିରେ ଜୀବନରେ କ'ଣ ହୁଏ ନା ବ୍ୟକ୍ତି ଅତି ସୁନ୍ଦର ଭାବରେ ଭଗବାନଙ୍କର ନାଁକୁ ଉଚ୍ଚାରଣ କରିପାରେ। ଆଉ ଉଚ୍ଚାରଣ କରିବା ମଧ୍ୟରେ କ'ଣ ହେବ ନା ସେ ତାର ଅସଜଡ଼ା ଜୀବନକୁ, ଯେଉଁ ଜୀବନରେ ଆମେ ଦେଖୁଛେ କି ନା ଆମ ଜୀବନରେ ପ୍ରତି ମୁହୂର୍ତ୍ତରେ ଆମ ମନ କ'ଣ କରୁଛି, ଭୁଲ ଆଡ଼କୁ ପଳାଉଛି। ଏଇଟା ହେଉଛି ମନର ସ୍ୱାଭାବିକ ଅବସ୍ଥା। ପ୍ରଭୁପାଦ ଗୋଟେ ସୁନ୍ଦର ଉଦାହରଣ ଦିଏ। ପ୍ରଭୁପାଦ କୁହନ୍ତି ଜଳକୁ ଯଦି ରଖାଯିବ ସେ କ'ଣ ହେବ, ତଳକୁ ଯିବ। ସେମିତି ମନର ବାସ୍ତବିକ ଧର୍ମ ହେଉଛି ସେ ସବୁବେଳେ ନିଚ ଆଡ଼କୁ ଯିବ। ସେଥିଲାଗି ମନ୍ତ୍ର ଉଚ୍ଚାରଣ କରିବା ଦ୍ୱାରା କ'ଣ ହେବ, ମନ ଉର୍ଦ୍ଧ୍ୱଗାମୀ ହେବ। ଯେମିତି ଆମେ ଦେଖୁଛେ ଫାଉଣ୍ଟେନ୍ ଯେତେବେଳେ ଅନ୍ କରୁଛେ ସେତେବେଳେ ପାଣିଟା କ'ଣ ହେଉଛି, ଉପରକୁ ଉଠୁଛି। ସେମିତି ମନ୍ତ୍ର ଜପ କରିବା ଫଳରେ କ'ଣ ହେବ ନା ମନଟା ଉର୍ଦ୍ଧ୍ୱଗାମୀ ହେବ। ଆମ ମନରେ ଯେଉଁ ଖରାପ ବାସନା ଆସୁଛି, ଖରାପ ଚିନ୍ତାଧାରା ଆସୁଛି, ଡିପ୍ରେସନ୍ ଆସୁଛି, ମନ୍ତ୍ର ମାଧ୍ୟମରେ କ'ଣ ହବ ନା ମନର ପ୍ରକୃତରେ ଟ୍ରିଟମେଣ୍ଟ ହବ। ତେଣୁ ପ୍ରଭୁପାଦ କହୁଛନ୍ତି, ଏଇଭଳି ଏଇଟା ହେଉଛି ଅତ୍ୟନ୍ତ ସରଳ ପନ୍ଥା ଯେ ଜିହ୍ୱା ଆମର ବଶରେ ଅଛି। ମନ ଲାଗୁଛି କି ନ ଲାଗୁଛି ସେଟା ଅଲଗା କଥା, କିନ୍ତୁ ଜିହ୍ୱା ତ ବଶରେ ଅଛି କି ନାହିଁ? ଆଉ ଜିହ୍ୱାରେ ଯଦି ଆମେ ମନ୍ତ୍ର ଉଚ୍ଚାରଣ କରିବା, କ'ଣ ହବ ନା ଧୀରେ ଧୀରେ କ'ଣ ହବ, ମାୟାର ପ୍ରଭାବଟା କମିବାକୁ ଲାଗେ। ସେଥିଲାଗି ଜୀବନରେ ସବୁବେଳେ ପ୍ରୟାସ କରିବା ଦରକାର ଭଗବାନଙ୍କୁ। ପ୍ରଭୁପାଦ ବାରମ୍ବାର କୁହନ୍ତି, ଆମେ ଯେଉଁ ଯେତେ ସେବା କରୁଛେ ଦିନ ସାରା, ଭଗବାନଙ୍କୁ ସେବା ସରିଲା ପରେ ଗୋଟିଏ ପ୍ରାର୍ଥନା କରିକି ଯିବାକୁ ପଡ଼ିବ ଲକ୍ଷ୍ମଣଙ୍କୁ ଯେ ପ୍ରଭୁ, ଏତିକି ଆମକୁ କୃପା କରନ୍ତୁ, ଆମେ ଆପଣଙ୍କର ନାଁ ଆଜି ଦିନ ଭିତରେ ଠିକ୍ ଭାବରେ ଜପ କରିପାରିବୁ। ପ୍ରଭୁପାଦ କୁହନ୍ତି, "Keep priorities on your chanting." ଜପକୁ ସବୁବେଳେ ପ୍ରାଧାନ୍ୟ ଦେବା ଦରକାର ଆମ ଜୀବନ। ଯଦି ଆମେ ଜପକୁ ପ୍ରାଧାନ୍ୟ ଦେଉନେ, ତାହେଲେ ଆମ ଜୀବନଟା ବହୁତ ଅସହାୟ ସ୍ଥିତିକୁ ଆମେ ଯିବା। ଆଧ୍ୟାତ୍ମିକ ଜୀବନ ନା ଆମେ ଭୌତିକ ସୁଖ ପାଇବା, ନା ଆମେ ଆଧ୍ୟାତ୍ମିକ ସୁଖ ପାଇବା। ତେଣୁ ପ୍ରଭୁପାଦ କହୁଛନ୍ତି, ମହାରାଜ କୁଳଶେଖର ଭଗବାନଙ୍କ ଚରଣରେ ଅତି କାକୁତି ହେଇକି କହୁଛନ୍ତି ଯେ ପ୍ରଭୁ, ଆପଣ କ'ଣ କରନ୍ତୁ ନା ଆଲାପିନମ ପ୍ରତିଦିନମ କୁରୁମେ ମୁକୁନ୍ଦ। ଯେଉଁ ଭଗବାନଙ୍କୁ ଦେଖିକି, ଭଗବାନଙ୍କୁ ଦେଖିଲା ପରେ ମୁକ୍ତି ମଧ୍ୟ କୁତ୍ସିତ ହେଇଯାଏ, ସେଇ ପ୍ରଭୁଙ୍କ ଆଗରେ ଛିଡ଼ା ହେଇକି ମହାରାଜ କୁଳଶେଖର ଆଜି ପ୍ରାର୍ଥନା କରୁଛନ୍ତି, ହଁ ପ୍ରଭୁ, ମୁଁ ଆପଣଙ୍କର ନାଁ ପ୍ରତିଦିନ ଉଚ୍ଚାରଣ କରିପାରି ମୋତେ ଆପଣ କୃପା କରନ୍ତୁ। ଶ୍ରୀବଲ୍ଲଭେତି ବରଦେତି ଦୟାପରେତି, ଶ୍ରୀବଲ୍ଲଭେତି ବରଦେତି ଦୟାପରେତି, ଭକ୍ତ ପ୍ରିୟେତି ଭବଲୁଣ୍ଠନ କୋବିଦେତି, ନାଥେତି ନାଗଶୟନେତି ଜଗତ୍ ନିବେଶତି, ଆଲାପିନಂ ପ୍ରତିଦିନಂ କୁରୁ ମେ ମୁକୁନ୍ଦ। ତେଣୁ ମହାରାଜ କୁଳଶେଖର ଏତେ ସୁନ୍ଦର ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଆପଣଙ୍କର ନାଁ ମୁଁ ପ୍ରତିଦିନ ଜିହ୍ୱାରେ ନେଇପାରିବି, ମୋତେ ଆପଣ କୃପା କରନ୍ତୁ। ତେବେ ଯେହେତୁ ଆମେ ଆଗାମୀକାଲି ମଧ୍ୟ ଏଇ ଚର୍ଚ୍ଚା ଜାରି ରହିବ, ଆଗାମୀକାଲି ମହାରାଜ କୁଳଶେଖର ପ୍ରାର୍ଥନା କରିବେ ଯେ ପ୍ରଭୁ, ମୋତେ ଆପଣ ଏଇ ଭୌତିକ ଜଗତରୁ ଆମେ କେମିତି ପାର ହେଇକି ଯିବା, ସେଇ ରହସ୍ୟକୁ ଭଗବାନ ଏଇ ମହାରାଜ କୁଳଶେଖର ଆଗାମୀକାଲି କହିବେ। ହରେ କୃଷ୍ଣ। श्री मुकुंदमाला स्तोत्रम की जय। श्री कुलशेखर आलवार की जय। जगत गुरु श्रील प्रभुपाद की जय। गौर प्रेमानंदे।